କାଳର କପୋଳ ତଳେ, କାଳର କପୋଳ ତଳେ। ହେଲା ତ କପୋଳ ମାନେ କଣ? କପୋଳ ହେଲେ ଯୋଉ ଗାଲରେ, ହେଲା, ଗାଲରେ ଯଦି ଆମେ ହାତ ଦେଇକି ବସିକି କଣ ଗୋଟେ ଭାବୁଥିବା, ମନରେ କିଛି କଳ୍ପନା କରୁଥିବା, ହେଲା, ବୁଝୁଛନ୍ତି? ବେଳେ ବେଳେ ଆମେ ବସିଛେ ନା, ମାନେ ବସିଥାଉଛେ, ଚିନ୍ତା କରୁଛେ, ତ ଗାଲରେ ହାତ ଦେଇକି ଯଦି ଆମେ ବସିକି କିଛି ଭାବୁଥିବା, କଳ୍ପନା କରୁଥିବା, ସେଇଟାକୁ କପୋଳ ବୋଲି, ବୁଝିଲ? ତ କାଳର କପୋଳ ତଳେ। କାଳ ହେଲେ କଣ? ସମୟ। ତ ସେ ସମୟର ତା କଣ କରୁଛନ୍ତି? ସମୟର ସେ ଭାବନା କଣ କରୁଛନ୍ତି? ବସିକି ସେ କଣ ଏମିତି ଭାବିକି, ହେଲା, ସେ ଭାବିକି ତା ତଳେ, କାଳର କପୋଳ ତଳେ। ତ ସେ ସମୟ ଅନୁସାରେ ସେ କଣ କରୁଛନ୍ତି? ସମୟର ସେ ଯୋଉ ଗାଲରେ ହାତ ଦେଇକି କିଛି କଳ୍ପନା ଭାବିଛନ୍ତି ବା କଳ୍ପନା କରୁଛନ୍ତି, ତା ତଳେ କଣ ଘଟିଛି ସେଇ ଜିନିଷଟା ଜାଣିବା। ତ ଏଇଟା ଲେଖିଛନ୍ତି ନନ୍ଦିନୀ ଶତପଥୀ। କିଏ ଲେଖିଥିଲେ? ନନ୍ଦିନୀ ଶତପଥୀ। ଓଡ଼ିଶାର ରାଜନୀତି ଓ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତା, ହେଲା, କିଏ? ନନ୍ଦିନୀ ଶତପଥୀ ସୁପ୍ରତିଷ୍ଠିତ ଥିଲେ। ଆଉ ସେ ଜଣେ ସାହିତ୍ୟିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସାହିତ୍ୟିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ହଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାଙ୍କ ବାପା ହଉଛନ୍ତି କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ଆଉ ସେ ଥିଲେ ସବୁଜ ସାହିତ୍ୟର ଅନ୍ୟତମ ପ୍ରବର୍ତ୍ତକ। କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାଙ୍କ ପିତୃବ୍ୟ, ମାନେ ଯିଏ ବାପାଙ୍କ ସାନ ଭାଇ, ଦାଦା ଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ସେ ଥିଲେ ପ୍ରଗତିବାଦୀ ଓଡ଼ିଆ ସାହିତ୍ୟ ଆନ୍ଦୋଳନର ସୂତ୍ରଧର। ଆଉ ଇଏ ଆମର ନନ୍ଦିନୀ ଶତପଥୀ କଣ ଥିଲେ? ଓଡ଼ିଶାର ଦିନେ ମୁଖ୍ୟମନ୍ତ୍ରୀ ଥିଲେ, ନାରୀ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆମର ପୂର୍ବତନ ସିଏମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ। ତାକୁ ହେଲା ତାଙ୍କ ତାପରେ ଯୋଉ କଂଗ୍ରେସ ଜାନକୀ ବଲ୍ଲଭ ପଟ୍ଟନାୟକ, ତାପରେ ହଁ, ଜାନକୀ ବଲ୍ଲଭ ପଟ୍ଟନାୟକ, ତାପରେ ଆମର କଣ ବିଜୁ ପଟ୍ଟନାୟକ ଥିଲେ, ନବୀନ ପଟ୍ଟନାୟକଙ୍କ ଯିଏ ବାପା ଥିଲେ। ଆଉ ତାପରେ ତା ପୂର୍ବରୁ କଣ ହରେକୃଷ୍ଣ ମହତାବ ଯୋଉ ଥିଲେ, ହେଲା, ଯୋଉ ସେତେବେଳକୁ ପ୍ରଧାନମନ୍ତ୍ରୀ ଏମିତି ଥିଲା। ଏମିତି ସବୁ ହେଇକି ଆଉ ନନ୍ଦିନୀ ଶତପଥୀ ନାରୀ ମୁଖ୍ୟମନ୍ତ୍ରୀ ସେ ଜଣେ ହେଇଥିଲେ। ବୁଝୁଛୁ ତ? ତ ସେ ଛାତ୍ରୀ ଅବସ୍ଥାରୁ ହିଁ ଓଡ଼ିଆ କବିତା ଆଉ କ୍ଷୁଦ୍ର ଗଳ୍ପ ରଚନାରେ ମନୋନିବେଶ କରିଥିଲେ। କିନ୍ତୁ ରାଜନୈତିକ ଜୀବନର ବ୍ୟସ୍ତତା ମଧ୍ୟରେ ତାଙ୍କର ସାରସ୍ୱତ ସାଧନାର, ହେଲା, ସ୍ୱଳ୍ପ ହେଲେ ମଧ୍ୟ ଅଳ୍ପ କିଛି ଯୋଉ ଆଲୋଚନା କରିଥିଲେ ପୂର୍ବରୁ, ତା ରାଜନୈତିକ ଜୀବନ, ଏବେ ମନ୍ତ୍ରୀ ହବୁ, ପ୍ରଧାନମନ୍ତ୍ରୀ ହବୁ କି ମୁଖ୍ୟମନ୍ତ୍ରୀ ହବୁ, କେତେ ବ୍ୟସ୍ତ। ବିଭିନ୍ନ ଜିଲ୍ଲା ଗ୍ରସ୍ତ କରିବାକୁ ପଡ଼ିବ, ବିଭିନ୍ନ ଅଞ୍ଚଳ ବୁଲିବାକୁ ପଡ଼ିବ, ବିଭିନ୍ନ ଯୋଜନା ପ୍ରଣୟନ କରିବାକୁ ପଡ଼ିବ। ବିଧାନସଭାରେ, ଆମର ବିଧାନସଭା କୋଉଠି? ଭୁବନେଶ୍ୱର ଅଛି। ତ ବିଭିନ୍ନ ଆସେମ୍ବଲି ସବୁ ଏମଏଲଏ ଆସିବେ, ଡିସ୍କସନ ହବ, ତାପରେ ସ୍ପିକର ଥିବେ, ବାଚସ୍ପତି ଥିବେ, ତାଙ୍କ ଉପସ୍ଥିତିରେ ଲୋକମାନେ କଣ କରିବେ? ଯୁକ୍ତି ତର୍କ ଆଲୋଚନା ଏମିତି ସବୁ କରିବେ। ତ ବାଦ ବିବାଦ ଆଲୋଚନା ଏମିତି ସବୁ ଯୁକ୍ତି ତର୍କ ପରେ ପରବର୍ତ୍ତୀ ସମୟରେ କଣ କରାହବ? ହେଲା ହେଲା, ଚାଲିଛି। ତ ସେଇ ସମୟରେ ଆଉଥରେ କଣ କରାହବ? ମାନେ ଭୋଟ ଦେବେ ସମସ୍ତେ। କୌଣସି ଗୋଟେ ପ୍ରସ୍ତାବ, କୌଣସି ଆମ ଗାଁରେ, ମାନେ ସବୁ ଗାଁରେ ପାଣି ଟାଙ୍କି ବସାଯିବ, ଗୋଟେ ଡିସ୍କସନ କରାଯିବ। କରାହେଲା ପରେ ସେଇଠି ସବୁ ଏମଏଲଏ ମାନେ କିଏ କହେ ନାଇଁ, ପାଣି ଟାଙ୍କି ଯଦି ବସେଇବା ହେଲେ ବହୁତ ଖର୍ଚ୍ଚ ହବ, ତାପରେ ପ୍ରୋବ୍ଲେମ ହବ, ବିଭିନ୍ନ ସବୁ ଆଲୋଚନା ଯୁକ୍ତି ତର୍କ ସବୁ ଚାଲିବ। ଲାଷ୍ଟ ଫାଇନାଲ ହବ, ସମସ୍ତେ ନାଇଁ, ଯେତେ ଯାହା ହଉ ଜଳ ହିଁ ଜୀବନ, ଆମକୁ ଯେମିତି ହେଲେ ପାଣି ଟାଙ୍କି ସବୁ ବସାଇବାକୁ ପଡ଼ିବ। ମାନେ ପ୍ରାଥମିକ ଭାବରେ ସମସ୍ତ ନାଗରିକ ଜଳ ପାଇବା ଦରକାର, ଓଡ଼ିଶାବାସୀ ଜଳ ପାଇବା ଦରକାର। ତ କଣ କରିବା? ଆମେ ଯେମିତି ହେଲେ କଣ ବସୁଧା ଯୋଜନା ବାହାର କରିବା ଆଉ ସମସ୍ତଙ୍କୁ ଜଳ ବିତରଣ କରିବା। ତ କହିକି ସେ କଣ କରିବେ? ସମସ୍ତେ ଭୋଟ ଦେବେ। ଭୋଟ ଦେଇକି ମାନେ ଗୋଟେ ଭୋଟ ହବ, ଭୋଟିଂ ହବ। ତାପରେ ଅଧାରୁ ଅଧିକ ରାଜି ହେଇଗଲେ, ମାନେ ଏମଏଲଏ ମାନେ ବୋଲି କହିଲେ ସେଟା ମାନେ ପ୍ରାରିତ ହବ। ହେଲା ପରେ ଆମର ଷ୍ଟେଟରେ କଣ ଗଭର୍ଣ୍ଣର ସାଇନ୍ ମାରିଦେବେ, ମାରିଦେଲା ପରେ ସେଟା ସବୁ ଚାରିଆଡ଼େ ଚାଲିବ। ବୁଝୁଛ? ଆଉ ସେମିତି ଦେଶରେ ମଧ୍ୟ ସେମିତି କଣ ହବ? ଆମର ପାର୍ଲାମେଣ୍ଟରେ ଦିଟା ସଦନ ଅଛି। କଣ ଯୋଉ ପାର୍ଲାମେଣ୍ଟରେ କଣ ରେ ଲୋକସଭା, ରାଜ୍ୟସଭା ଦିଟା ଅଛି। ସେଇଠି ସବୁ ଏମପି ମାନେ କଣ କରିବେ? ସେମିତି କୌଣସି ବିଷୟରେ ଗୋଟେ ଯୁକ୍ତି ତର୍କ ଆଲୋଚନା ହବ, ହେଲା ପରେ ଭୋଟ ଦେବେ। ଭୋଟ ଦେଲା ପରେ ଅଧାରୁ ଅଧିକ ଯୋଉମାନେ ଭୋଟ ଦେବେ, ସେଇ ନିୟମଟା ଚାଲୁ ହବ। ଚାଲିଲା ପରେ ରାଷ୍ଟ୍ରପତି ଯେତେବେଳେ ସାଇନ୍ କରିଦେବେ, ସେଟା ସାରା ଦେଶରେ ସେଟା ଚାଲିବ। ତାକୁ କାର୍ଯ୍ୟକାରୀ କିଏ କରିବେ? ଆମର ଯୋଉ ଅଛନ୍ତି ଆମର ଆଇଏଏସ୍ ଅଫିସର, ତାପରେ ବିଭିନ୍ନ, ହେଲା, କାର୍ଯ୍ୟ ମାନେ ଆମର ଓଏଏସ୍ ଅଫିସର, ଆଇଏଏସ୍ ଅଫିସର, ବିଭିନ୍ନ ସବୁ ସେମାନେ ସବୁ ବିଡିଓ ସବୁ ଅଛନ୍ତି, ସେମାନେ କାମ କରିବେ। ହେଲା, ତଦାରଖ କରିବେ। ସେ ଯୋଜନାକୁ ଠିକ ଭାବରେ ଲୋକଙ୍କ ପାଖରେ ସେମାନେ ପହଞ୍ଚେଇବେ। ହେଲା, ବୁଝିଲୁ ତ? ତାପରେ ଯଦି ସେଥିରେ କିଛି ତ୍ରୁଟି ଥାଏ, ଭୁଲ ଥାଏ, ତାହେଲେ ଆମର କ'ଣ ଅଛି? କୋର୍ଟ କଚେରୀ ଅଛି। ଯଦି କ'ଣ ଲୋକଙ୍କର ଅମଙ୍ଗଳ ହେଲା, କ'ଣ ପ୍ରୋବ୍ଲେମ ହେଲା, ହେଲେ ସେମାନେ କ'ଣ କରିବେ? ଆଉ ଥରେ ବିଚାର କରିବେ, ଏଇଟା ଠିକ ଅଛି ନା ଭୁଲ ଅଛି। ଯଦି ଭୁଲ ଅଛି, ସେମାନେ ସଂଶୋଧନ କରିବାକୁ କହିବେ। ଯଦି ନାହିଁ, ବହୁତ ଅସୁବିଧା ହେଉଛି ହେଲେ ସେ ଯୋଜନାକୁ ବନ୍ଦ କରିବାକୁ କହିବେ। ବୁଝୁଛ? ଆଉ ନାହିଁ, ଯଦି ଭଲ ହେଉଛି ଲୋକମାନଙ୍କର, ଚାଲିବ ସେ। ଏମିତି ଭାବରେ ଯୋଜନା ଚାଲେ। ତ ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତ ବହୁତ କାମ କାର୍ଯ୍ୟ ବ୍ୟସ୍ତ ବିଭିନ୍ନ ହେଲା। ଆଜି କୋଉଠି ବନ୍ୟା ହେଇଗଲା, କୋଉଠି ବାତ୍ୟା ହବ, ସବୁ ବିଭିନ୍ନ ତାର ସବୁ ଜରୁରୀକାଳୀନ ପରିସ୍ଥିତି ମିଟିଂ ଡକା ହବ, ସବୁ ସୁରକ୍ଷା ପାଇଁ କେତେ କ'ଣ କାର୍ଯ୍ୟ କରାହବ, ବୁଝିଲ ତ? ଏଇନେ ଗୁଡ଼ାଏ କାମ ସବୁ ହେଉଛି, ବୁଝିଲ ତ? ଏଇଭଳି ଭାବରେ ସେ ଅଳ୍ପ ସମୟ ପାଇଥିଲେ, ଯୋଉ ସ୍ୱଳ୍ପ ସମୟ ପାଇଥିଲେ, ସେଥିରେ ମଧ୍ୟ ହେଲା ରଚନା କରିଥିଲେ। ତ ଏକଦା ଥିଲେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ରଚିତ ଓଡ଼ିଆ କ୍ଷୁଦ୍ର ଗଳ୍ପ ଗୁଡ଼ିକ କେତୋଟି କଥା, ସେ ଯୋଉ ଲେଖିଥିଲେ କ'ଣ କ'ଣ, କେତୋଟି କଥା, ସପ୍ତଦଶୀ ନାମକ ପୁସ୍ତକ ଦୁଇଟିରେ ସଂକଳିତ ହେଇଛି। ଅନୁବାଦ ସାହିତ୍ୟରେ ତାଙ୍କର କୃତିତ୍ୱ ଅବିସମ୍ବାଦିତ। ଆଉ ଅନୁଦିତ କୃତି ଗାନ୍ଧୀ କଥାମୃତ, ଗାନ୍ଧୀ କଥାମୃତ ନାମକ ପୁସ୍ତକ ଦୁଇଟିରେ ସଂକଳିତ ଅନୁବାଦ ସାହିତ୍ୟରେ ତାଙ୍କର ହେଲା ଯୋଉ ଆମର ଗାନ୍ଧୀ କଥାମୃତ, ସେଇଟା ଗୋଟେ ଲେଖିଥିଲେ। ସେଇଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପାଇଥିଲେ, ହେଲା, ପୁରସ୍କାର ପାଇଥିଲେ। 1998ରେ ସାହିତ୍ୟ ଭାରତୀ ସମ୍ମାନ ଦ୍ୱାରା ସେ ସମ୍ମାନିତ ହେଇଛନ୍ତି। କେବେ? 1998 ମସିହାରେ ସାହିତ୍ୟ ଭାରତୀ ସମ୍ମାନ ଦ୍ୱାରା ସେ ସମ୍ମାନିତ। କିମ୍ବଦନ୍ତୀ ଓ ଇତିହାସ ଆଧାରରେ କଳିଙ୍ଗର ଜାତୀୟତାବୋଧ, ମାନେ କିମ୍ବଦନ୍ତୀ ଆମର ଯୋଉ ପୁରାଣ ଯାହା କହୁଛି, ଲୋକ କିମ୍ବଦନ୍ତୀ ହେଲେ ବହୁତ ଆଗରୁ ଲୋକମାନେ ଯୋଉ କଥା କହୁଛନ୍ତି, ଆମର ଜେଜେବାପା, ଗୋସାଇବାପା, ତା ବାପା ଯୋଉ କଥା କହୁଛନ୍ତି ବା ପୁରାଣରେ ଯାହା ଅଛି, ସେଟା ହଉଛି ଆମର କିମ୍ବଦନ୍ତୀ। ତ କିମ୍ବଦନ୍ତୀ ଆଉ ଇତିହାସକୁ ଆଧାର କରିକି କଳିଙ୍ଗର ଯୋଉ ଜାତୀୟତା ବୋଧ ହେଲା, ଆଉ ନାରୀର ସ୍ୱାଭିମାନ, ବୀରତ୍ୱ, ଦେଶ ପାଇଁ ଯୋଉ ଆତ୍ମବଳିଦାନ ଦେବା ହେଲା, ଆବଶ୍ୟକ ପଡ଼ିଲେ ଆମର କଳିଙ୍ଗର ବୀର ହୁଅନ୍ତୁ କି ଭାରତ ବର୍ଷର ବୀର, ସେମାନେ କଣ କରୁଛନ୍ତି? ଯୁଗେ ଯୁଗେ ଦେଶର ସୁରକ୍ଷା ପାଇଁ ସେମାନେ କଣ କରୁଛନ୍ତି? ଆତ୍ମବଳିଦାନ ଦେଇଛନ୍ତି। ଆମେ ଇତିହାସରୁ ଜାଣିଛେ ତ କୋଉଭଳି ଭାବରେ ଉତ୍କଳର ସନ୍ତାନ ବା ଭାରତ ମାତାର ସନ୍ତାନ ହେଲା ବୀର ଥିଲେ। ଜୟୀ ରାଜଗୁରୁଙ୍କ କଥା ହଉ, ବୀର ସୁରେନ୍ଦ୍ର ସାଏଙ୍କ କଥା ହଉ, ନାଇଁ ବା ଛୋଟ ପିଲା ବାଜି ରାଉତର କଥା ହଉ, ଧର୍ମର କଥା ହଉ, ମାନେ ନାଇଁ ଆଉ କ'ଣ, ଭଗତ ସିଂ ହଉ, ଚନ୍ଦ୍ରଶେଖର ଆଜାଦ ହୁଅନ୍ତୁ, ବୁଝିଲ? ଏମିତି ଅନେକ ପୁରା ବହୁତ ବୀର ଅଛନ୍ତି କହିଲେ, ବୁଝିଲ ତ? ବୀର ପ୍ରସବିନୀ ଭାରତ ବର୍ଷ, ନାଇଁ ତ? ଦେଶ ପାଇଁ ଆତ୍ମବଳିଦାନ। ଆଉ ଏଠି କ'ଣ ହେଇଛି? ଗୋଟେ ହିଂସା ପ୍ରମତ୍ତ ହେଲା, ଯିଏ ସବୁବେଳେ ହିଂସା ଦେଖିଛି, ଯୁଦ୍ଧଖୋର ମଣିଷ, ଖାଲି ଯୁଦ୍ଧ ଯିଏ ଚାହିଁଛି, ସେ ଯୁଦ୍ଧଖୋର ମଣିଷ ଭିତରେ କେମିତି ପରିବର୍ତ୍ତନ ହେଇଛି, ବେଶ ଚମତ୍କାର ଭାବରେ ଏଇ ଗଳ୍ପରେ ବର୍ଣ୍ଣନା କରାଯାଇଛି, ହେଲା। ତଳେ କ୍ଷୀଣ ଧାରରେ ବହି ଯାଉଥିଲା ଦୟା ନଦୀର ପାଣି। ନଦୀ ଦେଖିଛୁ? ନଦୀର ପାଣି ଯେମିତି ବହି ଯାଉଛି, କେବେ ଦେଖିଛୁ? ନଦୀ ହେଲା ପାଣି ବହିକି ଯାଉଥିବ, ବର୍ଷା ଦିନ ଦେଖିଥିବ, ବହୁତ ଫ୍ଲୋ ହେଇକି ଯାଉଥିବ, ନାଇଁ, ବହିକି ଯାଉଥିବ। ତ ହଠାତ୍ କ'ଣ ହେଲା? ସେ ପାଣି ଧୀରେ ଧୀରେ ବଢି ବଢି ଚାଲିଲା। ନଦୀର ସୁଅ ଆସିଥିବ ଦେଖିବୁ, ମାନେ ଆମର ଏବେ ଋଷିକୁଲ୍ୟା ନଦୀ ଗଲାବେଳେ କ'ଣ ହଉଛି? ବର୍ଷା ଦିନ ପୁରା ବ୍ରିଜକୁ ଲାଗିକି ଯାଉଛି, ଫୁଲି ଉଠେ, ବୁଝିଲ? ପାଣି ଗୋଳିଆ ପାଣି ହେଇକି ଯାଉଛି। ହେଲେ ହଠାତ୍ କ'ଣ ହେଇଛି? ଫୁଲି ଫୁଲି ଉଠିଲା। ଆଉ ଅଙ୍ଗଦ ଚୌଧୁରୀ ଆଖି ଆଗରେ ଚାହୁଁ ଚାହୁଁ ପାଣିର ରଙ୍ଗ କ'ଣ ହେଇଛି? ବଦଳି ଯାଇ ହେଇଗଲା ଲାଲ। ହେଲା, ବଦଳି ଯାଇ ହେଇଗଲା ଲାଲ। ତ ପାଣି ନୁହେଁ, ରକ୍ତର ନୁହେଁ, ପାଣି ନୁହେଁ, ରକ୍ତର। ତ ଏଇଟା କ'ଣ, କାହାଣୀଟା ବଡ଼ ଇଣ୍ଟରେଷ୍ଟିଂ ଅଛି, ହେଲା। ଶେଷରେ ତୁ ଜାଣିବୁ, ବୁଝୁଛୁ ନା ନାଇଁ? ଅଙ୍ଗଦ ଚୌଧୁରୀ ହେଉଛି ଜଣେ ଇତିହାସର ଛାତ୍ର। ସିଏ ଯାଇଛି ଗବେଷଣା କରିବା ପାଇଁ, ଇତିହାସ ଗବେଷଣା କରିବା ପାଇଁ। ସେଇ ସମୟରେ ସେ ଯୋଉ ଧଉଳି ପାହାଡ଼ରେ ଯୋଉ କଳିଙ୍ଗ ଯୁଦ୍ଧ ହୋଇଥିଲା, କଳିଙ୍ଗ ଯୁଦ୍ଧରେ ସେତେବେଳେ ରାଜା କିଏ ଥିଲେ ଜଣା ନାହିଁ। କଳିଙ୍ଗ ଯୁଦ୍ଧ ଅଛି, ଅଶୋକ ଆସିକି ଆକ୍ରମଣ କରିବାର ଅଛି। ଅଶୋକ, ଚଣ୍ଡାଶୋକ, ଚଣ୍ଡାଳ ଅଶୋକରୁ ସେ ଧର୍ମ ଅଶୋକରେ ପରିଣତ ହବାର କାହାଣୀ ଅଛି। କିନ୍ତୁ ସେ ସମୟରେ ରାଜା କିଏ ଥିଲେ, ହେଲା, ସେଇ ସମ୍ପର୍କରେ ନାହିଁ, କାହାଣୀ ନାହିଁ। ଆଉ କିଛି କିଛି ଅଛି ତଥ୍ୟ, ଆଉ କିଛି ରହିଯାଇଛି। ତ ସେଇଠି ସେ କଣ କରୁଛନ୍ତି? ସେଇ କଳିଙ୍ଗ ଯୋଉ ଯୁଦ୍ଧର ଇତିହାସକୁ ଗବେଷଣା କରିବା ପାଇଁ ଆଉ ଜାଣିବା ପାଇଁ ସେ ଯାଇଛନ୍ତି। କୋଉଠି? ଧଉଳି ପାହାଡ଼। ତ ସେଇ ସମୟରେ ତାଙ୍କର କ'ଣ ଅବସ୍ଥା ହେଇଛି, ସେ ସବୁ ବର୍ଣ୍ଣନା କରାଯାଇଛି ଗଳ୍ପ ମାଧ୍ୟମରେ। ହେଲା, ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ। ହେଲା, କିଏ? ନନ୍ଦିନୀ ଶତପଥୀ। ତ ଧଉଳି ପାହାଡ଼ର ପାଦଦେଶ, ପାହାଡ଼ ଗୋଟେ ବିରାଟ ବଡ଼ ପାହାଡ଼ ଦେଖିଛ, ପାହାଡ଼ର ପାଦଦେଶରେ ସେ କ'ଣ କରୁଛନ୍ତି? ପାଦଦେଶରେ ପୁରା ତଳକୁ, ବୁଝୁଛନ୍ତି, ତଳକୁ ସେ କ'ଣ କରୁଛନ୍ତି? ବସିଛନ୍ତି। ହେଲା, ତ ଗୋଟେ ବଡ଼ ପଥର ଅଛି, ସେ ପଥର ଉପରେ ସେ କ'ଣ କରୁଛନ୍ତି? କିଏ ବସିଛନ୍ତି? ଅଙ୍ଗଦ ଚୌଧୁରୀ। ହେଲା, ବସିଛନ୍ତି ପଥର ମୁଣ୍ଡିଆଟା ଉପରେ। କେତେ ବେଳୁ ସେ ବସି ରହିଛନ୍ତି, ପୁରା ନଦୀକି ଚାହିଁ ରହିଛନ୍ତି, ଦେଖୁଛନ୍ତି। ହେଲା, ପ୍ରାକୃତିକ ଦୃଶ୍ୟ, ଧଉଳି ପାହାଡ଼, ଏସବୁ ଦେଖୁଛନ୍ତି। ତ ଏଇ ବଡ଼ ପଥର ମୁଣ୍ଡିଆଟା ଉପରେ କେତେବେଳୁ ବସି ରହିଛନ୍ତି ସେ। ଅଙ୍ଗଦ ଚୌଧୁରୀ ହେଉଛନ୍ତି ଇତିହାସର ଛାତ୍ର। କୋଉଥିର? ଇତିହାସର ଛାତ୍ର। ଆସିଛନ୍ତି ନାଲନ୍ଦା ବିଶ୍ୱବିଦ୍ୟାଳୟ, ନାଲନ୍ଦା ୟୁନିଭର୍ସିଟିରୁ ସେ ଆସିଛନ୍ତି ରିସର୍ଚ୍ଚ କରିବା ପାଇଁ, ହିଷ୍ଟୋରୀ ରିସର୍ଚ୍ଚ। ହେଲା, ଇତିହାସ ଗବେଷଣା କରିବା ପାଇଁ ସେ ଆସିଛନ୍ତି ନାଲନ୍ଦା ବିଶ୍ୱବିଦ୍ୟାଳୟରୁ। ହେଲା, ତ ଗବେଷଣା କାର୍ଯ୍ୟରେ ଆସିଛନ୍ତି। ବହୁ ବର୍ଷ ତଳେ ମଗଧରୁ ଆସିଥିଲେ ଅଶୋକ ସମ୍ରାଟ। ସମ୍ରାଟ ଅଶୋକ ଆସିଥିଲେ କୋଉଠୁ? ମଗଧରୁ ଆସିଥିଲେ। କଳିଙ୍ଗ ବିଜୟ କରିଥିଲେ, କଳିଙ୍ଗକୁ ସେ ଜୟ କରିଥିଲେ। କିନ୍ତୁ କିଏ ଥିଲା କଳିଙ୍ଗର ରାଜା ସେ ସମୟରେ? କାହାକୁ ପରାଜିତ କରି ଅଶୋକ ଉଡ଼ାଇଥିଲେ ନିଜର ବିଜୟ କେତନ? କାହାକୁ ହରେଇକି ଅଶୋକ ସମ୍ରାଟ ସେ କଳିଙ୍ଗରେ ତାଙ୍କର ବିଜୟର ଧ୍ୱଜା, ବିଜୟର କେତନ, କେତନ ହେଲେ ବାନା, ଉଡ଼େଇଥିଲେ? ହେଲା, ତ ଅଶୋକଙ୍କ ଶିଳାଲେଖ ସେ ପଢିଛନ୍ତି। ଇତିହାସ କୋଉଥିରୁ ଜଣାଯିବ କହିଲୁ? ଯୋଉ ତମ୍ବା, ଆମର କିଛି ଅତୀତରେ ମୁଦ୍ରା ପ୍ରଚଳନ ହେଇଥିବ, କିଛି ତାଳପତ୍ର ଗ୍ରନ୍ଥ ଅଭିଲେଖାଗାରରେ ଥିବ, ତାମ୍ର ଫଳକ କିଛି ଯଦି ଥିବ, ଲେଖା ହେଇଥିବ, ନହେଲେ ପଥରରେ ଖୋଦିତ ହେଇକି ଯଦି କିଛି ଲେଖା ହେଇଥିବ। ହେଲା, ରାଜାମାନେ ଆଗେ କଣ କରୁଥିଲେ? ସବୁ ପଥରରେ ଖୋଦିତ କରିକି ଲେଖୁଥିଲେ। ଏବେ ଆମର ସେପଟେ ଯୋଉ ଗୋଟେ ଗୋଟେ ଅଛି ପଥର, ହେଲା, ଖୋଦିତ ହେଇକି ଯୋଉ ବିଭିନ୍ନ, ହେଲା, ପ୍ରସ୍ତର ମାନେ ଶିଳାଲେଖରୁ ମିଳିବ। ହେଲା, ଆଉ ଯିଏ ଅଶୋକଙ୍କର ମଧ୍ୟ ଅଶୋକ ସ୍ତମ୍ଭ ଅଛି, ବିଭିନ୍ନ ଖମ୍ବ ସ୍ତମ୍ଭ ଏସବୁ ଆଗେ ସବୁ କରୁଥିଲେ, ମୁଦ୍ରା ପ୍ରଚଳନ କରୁଥିଲେ। ଏଇସବୁ ଜିନିଷରୁ ଇତିହାସ। ଆଉ କିଛି ମାଟି ଭିତରେ ପୋତି ହେଇଥିବ, ଆମକୁ ଯଦି ଖୋଳ ଉତ୍ତର ମାନେ ଖୋଳାଯିବ, ହେଲା, ଉତ୍ତୋଳନ କରିବା, ସେଇଥିରୁ ମଧ୍ୟ ଆମକୁ କିଛି ଜଣା ପଡ଼ିବ କୋଉ ପ୍ରକାର ମୂର୍ତ୍ତି ବ୍ୟବହାର କରୁଥିଲେ କ'ଣ। ହେଲା, ଆଉ ବିଭିନ୍ନ ଚିତ୍ର ଫିତ୍ର ଏସବୁ ମଧ୍ୟ ତ ଇତିହାସ ଆମେ ଜାଣିପାରିବୁ। ତ ଏଇ ଯୋଉ ଅଶୋକଙ୍କ ଶିଳାଲେଖକୁ ପଢିଛନ୍ତି ସେ, କିଏ? ଅଙ୍ଗଦ ଚୌଧୁରୀ। ହେଲେ ସେଥିରେ ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି। ଆହୁରି ମଧ୍ୟ ଲେଖା ଅଛି, ରାଜାର ଯୋଉ ରନ୍ଧନଶାଳା ଏବଂ ସାଧାରଣ ପ୍ରଜାର ରନ୍ଧନଶାଳାରେ କେତୋଟି କ'ଣ କରୁଛ କରାହେଇଛି ନା ମୟୂର ମାଂସ ରନ୍ଧନ କରାଯାଇ ପାରିବ ବୋଲି ସେଠି ଲେଖା ହେଇଥିଲା। କିନ୍ତୁ କଳିଙ୍ଗର ରାଜାଙ୍କ ବିଷୟରେ ତ କୋଉଠି କିଛି ଲେଖା ହେଇନି, ବୁଝୁଛନ୍ତି? ଯିଏ କଳିଙ୍ଗ ମାନେ ଓଡ଼ିଶାର ଅତୀତର ନାଁ ଥିଲା ଉତ୍କଳ, କଳିଙ୍ଗ। ତ ଏଇ ଓଡ଼ିଶାର ରାଜା କିଏ ଥିଲେ ସେ ସମୟ, ଯେତେବେଳେ କିଏ ମଗଧର ରାଜା ଅଶୋକ ସମ୍ରାଟ ଆସିଥିଲେ ଏଇ ଓଡ଼ିଶାକୁ ଜୟ କରିବା ପାଇଁ? ସେ ସମଗ୍ର ଭାରତ ବର୍ଷକୁ ଜୟ କରିଥିଲେ ଆଉ ଭାରତ ବର୍ଷ ଜଣେ, ହେଲା, ବଡ଼ ରାଜା, ଛିନଛତ୍ର, ଯୁଆଡ଼େ ପାରୁଥିଲେ ଖାଲି ଯୁଦ୍ଧ କରି ବିଜୟ ଲାଭ କରୁଥିଲେ। ତ ସେ ଆସିଥିଲେ ଓଡ଼ିଶାକୁ ଜୟ କରିବା ପାଇଁ, କିନ୍ତୁ ନିଜେ ଚେଞ୍ଜ, ପରିବର୍ତ୍ତନ ହେଇକି ପୁରା ପଳେଇଛନ୍ତି। ଆଉ ଓଡ଼ିଶା ଆସିଲା ପରେ ତାଙ୍କ ଭିତରେ ଏମିତି ପରିବର୍ତ୍ତନ ହେଇଛି, ସେ ଆଉ ଆ ପରଠୁ କେବେ ସେ ଯୁଦ୍ଧ ଆଉ କରିନାହାନ୍ତି। ହିଂସା, ହେଲା, ଯେ ଲୋକଙ୍କୁ ବିନାଶ କରୁଥିବା, ରକ୍ତପାତ କରୁଥିବା ମଣିଷଟା ବଦଳି ଯାଇକି ଅହିଂସା ମାର୍ଗରେ ପୁରା ଅଗ୍ରଗତି କରିଛି ଆଉ ସାରା ବିଶ୍ୱରେ ଅହିଂସା, ହେଲା, ଧର୍ମ, ବୁଦ୍ଧ ଧର୍ମଙ୍କର ପ୍ରଚାର କରୁଛନ୍ତି ପୁରା। ମାନେ ଏମିତି ଏ ମାଟି ହେଉଛି ସେମିତି, ବୁଝୁଛନ୍ତି? ମାନେ ଆମେ ପରିବର୍ତ୍ତନ ହେଇପାରୁନୁ ନାଇଁ ଏ ମାଟିରେ। ମାନେ ବଡ଼ ବଡ଼ ପୁରା ପୁରା ଖୁଙ୍ଖାର ଲୋକ ଯାହା ସବୁ ଆସିକି କଣ ଅଛନ୍ତି, ପରିବର୍ତ୍ତନ ହେଇଯାଇଛନ୍ତି। ଏ ମାଟି ଗୋଟେ ପବିତ୍ର ମାଟି। ଏ ମାଟିରେ ଚଣ୍ଡାଳ ଅଶୋକ, ଯିଏକି ସମଗ୍ର ଭାରତ ବର୍ଷକୁ ଜୟ ଲାଭ କରିଥିଲା, ସିଏ ଆସିକି ନିଜେ କଣ କରୁଛି? ପରିବର୍ତ୍ତନ ହେଇକି ପଳେଇଲା। ତ ଏ ଅଛି, ମାଟିରେ ପରିବର୍ତ୍ତନର ଗୁଣ ଅଛି। ତ ଆମେ ଚାହିଁଲେ ହେଇପାରିବ। ହେଲା, ଆମେ ବି ଅମୃତର ସନ୍ତାନ, ଆମେ ବି, ହେଲା, ଉଚ୍ଚ ସ୍ତରକୁ ଗତି କରିଥିବା। କାହିଁକି ନା ଏଇ ମାଟିର ପୁଅ ହିଁ କିଏ? ବାଜି ରାଉତ। ଛୋଟ ମାନେ 12 ବର୍ଷର ଗୋଟେ ଧର୍ମ, ଗୋଟେ ନାଁ ରଖିଥିଲେ। ଆଉ ଗୋଟେ ବାଜି ରାଉତ ସର୍ବକନିଷ୍ଠ ଶହୀଦ, ପୁରା ପୃଥିବୀର ସର୍ବକନିଷ୍ଠ ଶହୀଦ ଭାବରେ, ହେଲା, ଘୋଷଣା ପାଇଛି। ତ ଏ ମାଟି ଗୋଟେ ଅଲଗା ଭିନ୍ନ ମାଟି, ପବିତ୍ର ମାଟି। ତ ଏଇ ମାଟିରେ ହିଁ ଜନ୍ମ ହେଇଥିଲେ କିଏ? ସୁଭାଷ ଚନ୍ଦ୍ର ବୋଷ, କଟକରେ। ବୁଝିଲ, ସେ କୋଉ ଭଳି ଲିଡର ଥିଲେ, ବୁଝିଲ? ତ ଆମେ ବି ବୁଝିବାର ଅଛି, ହେଲା। ହଉ, ସେ ଯାହା ହଉ, ଦେଖିବା ଏ ଗପଟା କଣ ହେଇଛି। ତ ଧଉଳି ପାହାଡର ଚାରିପଟେ ସେ କଣ କରିଛନ୍ତି? ବୁଲି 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 ଆସିକି ପୁରା ପାହାଡ ଚାରିଆଡେ ପୁରା ସେ ପୁରା ବୁଲି ବୁଲି ସବୁ। ଯୋଉ କହୁଥିଲି, ମୁଁ ଥରେ ବରୁଣେଇ ପାହାଡ ଯାଇଥିଲି। ବରୁଣେଇ ପାହାଡରେ କଣ ହେଇଥିଲା? ଆମର ପାଇକ ବିଦ୍ରୋହ ଯୋଉ ଚାଲିଥିଲା, ଜୟୀ ରାଜଗୁରୁ କଣ କରିଥିଲେ? ବରୁଣେଇ ପାହାଡ ପୁରା ତାଙ୍କର ଆଖଡ଼ା ଘର ଥିଲା। ସେଇଠି ଗୁପ୍ତରେ ରହିକି ସେ କଣ କରୁଥିଲେ? ପାଇକ ଟ୍ରେନିଂ ଦଉଥିଲେ ଆଉ ଯୁଦ୍ଧ ସମୟରେ ଇଂରେଜ ମାନଙ୍କ ସହିତ ଲଢେଇ କରୁଥିଲେ। ବିଭିନ୍ନ ତ ଅର୍ଦ୍ଧ ଚକ୍ରବ୍ୟୁହ, ଚକ୍ରବ୍ୟୁହ, ଏମିତି ଗରିଲା ବାହିନୀ, ସବୁ ବିଭିନ୍ନ ବାହିନୀ ଗଠନ କରିଥିଲେ। ଇଂରେଜ ମାନଙ୍କ ବିରୁଦ୍ଧରେ ଘମାଘୋଟ ଲଢେଇ ହେଇଥିଲା। ତ ସେଇ ସମୟରେ କୋଉଠି? ବରୁଣେଇ ପାହାଡ, ଯୋଉ ଖୋର୍ଦ୍ଧାର। ତ ସେଇଠି ଥରେ ଏମିତି ସୁଯୋଗ ମିଳିଥିଲା, ମାନେ ଯାଇଛି ଥରେ ଥର, କିନ୍ତୁ ସେ ଥରେ ଗୋଟେ ଥର ଯୋଉ ଯାଇଥିଲି, ସୁଯୋଗ ମିଳିଥିଲା। ସେଇଠି ମୁଁ କଣ କରୁଛି, ସମୟ ଥିଲା ମୋ ପାଖରେ। ତ ଏବେ ସବୁ ରାସ୍ତା, ପକ୍କା ରାସ୍ତା ସବୁ ହେଇଗଲାଣି ପୁରା। ସବୁ ବିଭିନ୍ନ ମାନେ ପିକନିକ ସ୍ପଟ ଭଳିଆ ସବୁ ହେଇଗଲାଣି। ଲୋକମାନେ ଯାଇ କରୁଛନ୍ତି ଆଉ ଦର୍ଶନ କରୁଛନ୍ତି। ତ ସେଇଠି ଗୋଟେ ପାହାଡ ଉପରକୁ ଯିବା ପାଇଁ ଅଧା ରାସ୍ତା ହେଇଛି, କାନ୍ଥ ଟିକେ ୱାଲ୍ ସାଇଡ୍ ସାଇଡ୍ ହେଇକି ଗୋଟେ ରାସ୍ତା ହେଇଛି। ଉପରକୁ ଯାଇଥିଲି, ପାହାଡର ଟପ୍ ଉପରକୁ। ମାନେ ମୋ ଗୋଟେ ଇଚ୍ଛା ହେଲା, କୌତୂହଳ ସୃଷ୍ଟି ହେଲା ଜାଣିବା ପାଇଁ ଯେ ପାହାଡଟା ଏଠି ଜୟ ରାଜଗୁରୁ ଲଢେଇ କରୁଥିଲେ, ପାହାଡଟା କେମିତି କଣ, ଦେଖିବା, ଶିଖରକୁ ଯିବା ବୋଲି କହିକି ଚାରିଆଡେ ବୁଲି ବୁଲି ବୁଲି, ମାନେ ରାସ୍ତା ନଥାଇକି ମଧ୍ୟ ସବୁ କୋଉଟେ ଧରିକିରି, କୋଉଟେ ଏତା କରିକି ହେଲା, କୋଉଟେ କଣ୍ଟା ଗଛ, କୋଉଟେ ଇଏ ହେଇକି ମୁଁ ଯାଇଥିଲି ପାହାଡ ଉପରୁ। ପୁରା ଷ୍ଟ୍ରଗଲ୍ ଥିଲା। ଯଦି ପଡ଼ିଥାନ୍ତୁ ଖସିକି ହେଲେ ଆଉ ନା ନା ତଳେ ପୁରା ଆଉ ନଥାନ୍ତା ଜୀବନ। କିନ୍ତୁ ଦି ତିନି ଥର ଖସିଛି ଗୋଡ଼ ପୁରା, ମାନେ ଦଉ ଦଉ କାଙ୍କଡ଼ା, କାଙ୍କଡ଼ା ମାଟି ନା, ପାହାଡ଼ ଏରିଆରେ ତୁ ଯାଇପାରିବୁ। ଗୋଡ଼ ଥରେ ଖସିଲା ହେଲେ ଚପଲ ପିନ୍ଧିଲେ ବି ପ୍ରୋବ୍ଲେମ୍, ଖାଲି ଗୋଡ଼ରେ ବି ସିଙ୍ଗିଆ ଖସିଛି। ତ ଗୋଡ଼ ଧରିବାକୁ ଯଦି ସୁବିଧା ନଥିବ ହେଲେ ତଳେ ଗଡ଼ି ଗଡ଼ି ବାଡ଼େଇ ହେଇକି ଯିବୁ, ହେଲା। ରାମ ନାମ ସତ୍ୟ, ସାଙ୍ଗେ ସାଙ୍ଗେ ଟିକଟ କାଟିଦେବୁ। ତ ସେଇ କଣ୍ଡିସନ, କିନ୍ତୁ କଷ୍ଟମଷ୍ଟେ ହେଇକି କିଛି କିଛି ସରୁ ରାସ୍ତା ଥିଲା, ଏମିତି ହେଇକି ଧରିକି କଷ୍ଟମଷ୍ଟେ ଯାଇ ପୁରା ଟପ୍ ଶିଖରକୁ ପୁରା ଯାଇଥିଲି। ବୁଲି ବୁଲି ସବୁ ଦେଖିଲି। ତାପରେ ଯୋଉ କହୁଥିଲି, ଗୋଟେ ପୁରା ଉପରେ ଗୋଟେ ଗୋଟେ ବୋର୍ଡ କି କଣ ବାନ୍ଧିବା ପାଇଁ କିଏ ଗୋଟେ ବନେଇଛନ୍ତି, କିଏ ଲୁହାର ପୁରା ବନେଇଥିଲେ। ସେ ଉପରୁ ଲୋକମାନେ ଚଢି ଚଢି ଯାଉଥିଲେ। ହେଲେ ମୁଁ କଣ କଲି, ଦେଖିଲି ଆଉ ଖାଇନି, ଅବସ୍ଥା ଚଢିବା ଉପରେ ନାହିଁ। ତ ଅଧା ଚଢିକି ଓହ୍ଲେଇ ପଡିଲି, ଆଉ ଗଲିନି। କାହିଁକି ନା ବଳ ପାଉନି, ଯିବୁ ଟପ୍ କୁ ଆସିପାରୁନୁ ହେଲେ ଆଉ ଥରେ ବିଜାର, ତଳେ ପଡିଲୁ ହେଲେ ଯୋଉଠି ହେଲେ ଲେଖା ଛିଡ଼ିବ, ବୁଝୁଛ? ତ ସେଥିପାଇଁ କିନ୍ତୁ ସେ ପାହାଡ ଉପରକୁ ଯାଇକି ଦେଖିକି ଆସିଥିଲେ ବୁଲି। ମାନେ ସେତେବେଳେ କଣ ଯେ ଗୋଟେ କୌତୂହଳ ଜାତ ହେଇଥିଲା ଜାଣିବା ପାଇଁ, କେମିତି ଥିଲା ବରୁଣେଇ ପାହାଡ, କେମିତି ଯୁଦ୍ଧ ହଉଥିଲେ, କୋଉଠି ଲୁଚୁଥିଲେ, ଏମିତି ସବୁ ମନରେ ତ ତିଆରି ହଉଥିଲା ସବୁ। କିନ୍ତୁ ପାହାଡ ବୁଲି ବୁଲି ଦେଖିଲେ, ସେଇ ଅତୀତର ସେଇ 1817 ମସିହାର ପାହାଡ ଆଉ ଆଜିର ପାହାଡ କଣ ସେମିତି ଥିବ କି ନାହିଁ, କେତେ ପରିବର୍ତ୍ତନ, କେତେ କଣ ହେଇଥିବ। କିନ୍ତୁ ଗୋଟେ ଆମେ ଗୋଟେ ଇତିହାସ ପଢୁଥିବା, ଗୋଟେ ଜାଣିଥିବା, ସେଇ ସ୍ପଟକୁ ଯେତେବେଳେ ଯିବା, ମନରେ ଯେମିତି ହେଲେ ସେ ଭାବନାଟା ଆସିବ, ହେଲା, ଜାଣିବାକୁ ଇଚ୍ଛା ହବ। ତ ଠିକ ସେଇଭଳି ଅଙ୍ଗ ଚୌଧୁରୀ ଯେତେବେଳେ ଇତିହାସ ଜାଣିଛନ୍ତି ଆଉ କଳିଙ୍ଗ ଯୁଦ୍ଧ ବିଷୟରେ ପଢିଛନ୍ତି, ଅଶୋକଙ୍କ ଶିଳାଲେଖା ପଢିଛନ୍ତି, ଶିଳାଲେଖକୁ ପଢିଛନ୍ତି, ତ ତାଙ୍କେ ଯେତେବେଳେ ଗବେଷଣା କାର୍ଯ୍ୟରେ ଆସିଛନ୍ତି, ତାଙ୍କ ମନ ଭିତରେ ମଧ୍ୟ ସେଇଭଳି କୌତୂହଳ ଜାତ ହେଇଛି। ଆଉ ସେ ସାରା ପାହାଡ ପୁରା ବୁଲି ବୁଲି ଲାଷ୍ଟ ହାଲିଆ ହେଇକି ବସି ଯାଇଛନ୍ତି। କୋଉଠି? ସେଇ ପଥର ଉପରେ ପୁରା ବସି ଯାଇଥିଲେ। ଗୋଟେ ପଥର ଥିଲା, ସେ ପଥର ଉପରେ ସବୁ ସୁବିଧା ଅଛି, ପୁରା ବସିଛନ୍ତି। ତ ସେଇଠି କଣ ହେଇଛନ୍ତି ଶେଷରେ? ବସିଛନ୍ତି, ସେ ଯୋଉ ବସିଥିଲେ, ଏମିତି ବସିଛି, କଣ ହେଇଛି ଶେଷରେ? ସୂର୍ଯ୍ୟର ଶେଷ କିରଣ କେତେବେଳୁ ଦୟା ନଦୀର ଛାତି ଉପରୁ ଅପସରି ଗଲାଣି। ସୂର୍ଯ୍ୟ ଅସ୍ତ ସମୟରେ କଣ ହବ? ଧୀରେ ଧୀରେ ପାହାଡ଼ ତଳକୁ, ମାନେ ପଶ୍ଚିମ ଆକାଶରେ ତଳକୁ ତଳକୁ ଯିବେ। ହେଲେ ଆମର ଏବେ ଦେଖୁଛୁ ଚିଲିକା ପାଖରେ କଣ କେମିତି ବିଭିନ୍ନ କଲର ହେଇକି ଉଦୟ ହେଲା ବେଳକୁ ପଡୁଛି, ଆଉ ଥରେ ଅସ୍ତ ହେଲା ବେଳକୁ ସବୁ ରଙ୍ଗୀନ ହେଇକି, ଲାଲ ହେଇକି ଆଉ ଥରେ ଭିତରକୁ ଚାଲି ଯାଉଛନ୍ତି। ହେଲେ ସେଇଠୁ ଯୋଉ ଦୟା ନଦୀ, ଦୟା ନଦୀର ମାନେ ଛାତି ଉପରୁ, ହେଲା, ବକ୍ଷ ଉପରୁ କଣ ହେଇଛି? ଅପସରି ଗଲାଣି ସୂର୍ଯ୍ୟଙ୍କର ସେଇ କିରଣ। ତ ହେଲେ ଏଇ ସମୟରେ ସେ କଣ କରୁଛନ୍ତି? ସେ ପୁରା ଭାବବିହ୍ୱଳ ହେଇଯାଇଛନ୍ତି। ତ ରକ୍ତର ସୁଅକୁ ଚାହିଁକି ହଠାତ୍ କଣ କଲେ? ଚମକି ଉଠିଲେ ପୁରା, ତାଙ୍କୁ ଭୟଭୀତ ହେଇଗଲେ ପୁରା। ମାନେ ସେ ଯୋଉ ବସିଥିଲେ, ଧୀରେ ଧୀରେ ନଦୀ ଆଗରେ ଯୋଉ ବସିଛନ୍ତି ପଥର ଉପରେ, ହଠାତ୍ ନଦୀରେ ଯେମିତି ପୁରା ରକ୍ତର ସୁଅ ବଢି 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 ଚାଲିଲା, ସେ ପୁରା ଭୟଭୀତ ହେଇଗଲେ, ଚମକି ପଡ଼ିଲେ ପୁରା। ତାପରେ ଯୋଉ କ୍ଷେତ ବାଡ଼ି ସବୁ ଥିଲା ସେ ଦେଖିଥିଲେ, ମାନେ ଏତେ ଭାବନା ବିହ୍ୱଳ ସେ ହେଇଗଲାଣି। ବର୍ତ୍ତମାନ ସେ କ୍ଷେତ ବାଡ଼ି ସବୁ କଣ ହେଇଛି? ମିଳେଇ ଗଲାଣି, ବର୍ତ୍ତମାନ ଘଞ୍ଚ ଜଙ୍ଗଲରେ ଭରିଗଲାଣି। ମାନେ ସେ ଅତୀତକୁ ପଳଉଛନ୍ତି। ଏଇ ଏରିଆ ପୁରା ଅତୀତରେ ପୁରା ଯେମିତି ଜଙ୍ଗଲ ଥିଲା, ସେ ସମଗ୍ର ଅଞ୍ଚଳ ଖାଲି ଜଙ୍ଗଲ ହେଇଥିଲା। ତାରି ଭିତରୁ ଶୁଣାଯାଉଛି ଯେ ଯୁଦ୍ଧ ସମୟ ସବୁ ଦେଖିଥିବ ତମେ, କ'ଣ ମହାଭାରତ ଯୁଦ୍ଧ ହଉ, ନହେଲେ ବାହୁବଳୀ ଯୁଦ୍ଧରେ ଯଦି ଘୋଡ଼ାରେ ଆସିଥିବ, କ'ଣ ଘୋଡ଼ା ପୁରା ଚାଲୁଥିବ ଥିବ। ହେଲେ ସେଇ ଶବ୍ଦ ଚାଲିଛି, ଘୋଡ଼ାର ଟପରୁ ଶବ୍ଦ। ଆଉ ଟିକେ ଯଦି କାନ ଡେରିକି ତୁ ଶୁଣିବୁ, ତାହେଲେ ଘୋଡ଼ା ମାନେ ସେଇ ଟାପୁରୁ ଟାପୁରୁ ଶବ୍ଦ ସହିତ ଘୋଡ଼ାର ଯୋଉ ହେସରା ରବ ମାନେ ହେଲା, ଘୋଡ଼ାର ହେସରା ରବ। ହେସରା ରବ ବୋଲି କହିଲେ ଘୋଡ଼ା ଯୋଉ ମାନେ ଯାଉଥିବ ଯାଉଥିବ, ଯୁଦ୍ଧ ହେଲା ବେଳକୁ ଯଦି କ'ଣ କିଏ ଗୋଟେ ଖଣ୍ଡାଡ଼ି ବାଡ଼େଇଦବ, ନହେଲେ ଗଦାଡ଼ି ବାଡ଼େଇଦବ, ସେ କ'ଣ ଉଠି ପଡ଼ିବ ପୁରା କରି, ପୁରା ଏମିତି ଦି ଗୋଡ଼ ଟେକିକି ଉଠି ପଡ଼ିବ ସାଉଣ୍ଡ କରିକି। ତ ସେଇଭଳି ହେଲା, ସେଇଟା ହଉଛି ଯୋଉ ଘୋଡ଼ା ଏଇ ଟେକିକି ସାଉଣ୍ଡଟା ଯୋଉ କରିବ ହେଲା, ସେଇଟା ହଉଛି ତାର ହେସରା ରବ। ତ ତା ସହିତ ଅସ୍ତ୍ରର ଝଣତ୍କାର, ମାନେ ସେ ଯୁଦ୍ଧ ଚମତ୍କାରରେ ପୁରା କମ୍ପି ଉଠିଲା ପୁରା ଧଉଳି ପର୍ବତ ହେଲା। ଇଏ ଏପଟେ କ'ଣ ହେଇଛି? ଆଣ୍ଠୁ ମାରିକି ପୁରା ମୁଣ୍ଡ ପୋତିକି ପୁରା ଥରୁଛନ୍ତି, ପୁରା ଡର ଲାଗୁଛି, ପୁରା ମୁଣ୍ଡ ପୋତିକି ପୁରା ଆଉ ତା ହେଲା ଭୟଭୀତ ପୁରା ହେଇଛନ୍ତି, ପୁରା ମୁଣ୍ଡ ପୋତିକି ସେ ବସିଛନ୍ତି। ହେଲେ ରହିଗଲେ ଅଙ୍ଗଦ ହେଲା, ମୁହଁକୁ ପୁରା ଗୁଞ୍ଜିକି ପୁରା ଆଣ୍ଠୁ ଭିତରେ ମୁହଁ ବାଡ଼ିକି ବସିଗଲେ, ବସି ରହିଲେ ଅଙ୍ଗଦ। ହେଲେ ଭୟରେ ପୁରା ତାଙ୍କର ସମଗ୍ର ହେଲା ଶରୀର ପୁରା କମ୍ପି କମ୍ପି ହେଲା, କମ୍ପି କମ୍ପି ଉଠୁଥିଲା। ମାନେ ଏତେ ପୁରା ଭୟଭୀତ ହେଇଛନ୍ତି ପୁରା, ମାନେ ବହୁତ ପୁରା ଭୟଭୀତରେ ପୁରା ଡରିକି ପୁରା ଶରୀର ପୁରା ଥରୁଥିଲା। ମାନେ ଏକା ଅଛନ୍ତି, ସନ୍ଧ୍ୟା ହେଇଗଲାଣି, ଏକା ଅଛନ୍ତି, ପୁରା ଏତେ ପୁରା ଭୟଭୀତ, ଖାଲି ଡରୁଥିଲା। ତୁ ଦେଖୁ, ଗୋଟେ ଝଗଡ଼ା ଦେଖିଛୁ, ଗୋଟେ ମାଡ଼ଲ ଦେଖିଛୁ, ତ ପୁରା ଆଗରେ କ'ଣ ପାଣି ହେଇଯିବ ହାର୍ଟ। ପୁରା ରିଅଲ ମାଡ଼ଲ ଯେତେବେଳେ ଦେଖିଥିବୁ, ପୁରା କୋଉଠି କିଏ ବମ୍ ପକେଇଦେଲା, ନହେଲେ ଗୁଳି ମାରିଦେବ, ନହେଲେ ପୁରା ରିଅଲ ହାଣିଦେବ, ହେଲେ କେତେ ମାନେ ଆତଙ୍କ ମାନେ ସୃଷ୍ଟି କରିକି ଯୋଉ ପଳଉଛନ୍ତି ହେଲା, ଆଣ୍ଟି ସୋସିଆଲ ୱାର୍କ ଯୋଉ କରୁଛନ୍ତି ହେଲା, ତ ତୁ ଯଦି ଡାଇରେକ୍ଟ ଫେସ୍ ଟୁ ଫେସ୍ ଦେଖିଥିବୁ ସେ ଜିନିଷ ଜାଗାରେ, କ'ଣ ତୋ ଭିତରେ ଭୟ ପଶିବ। ହେଲେ ଇଏ ଗବେଷଣା କରି ଆସନ୍ତି, ଏକା ଅଛନ୍ତି, ହଠାତ୍ ସେ ଅତୀତକୁ ଏ ଭାବ ହେଇକି ପଳେଇଛନ୍ତି। ସେତିକି ଭିତରେ ସେ ଯୋଉ ଭୟଙ୍କର ଯୁଦ୍ଧ ଚାଲିଛି, ସେ ଭାବି ଭାବି ପୁରା ସେ ସତ ଯୁଦ୍ଧ ଦେଖିଲା ଭଳିଆ ଲାଗୁଛି। ବେଳେବେଳେ ତୁ ସ୍ୱପ୍ନ ଦେଖି ବାଉଳି ହଉ, ତତେ ସତ ଭଳିଆ ଲାଗିବ, କାକୁତି ହେଇକି ଉଠିବ ପୁରା ଚିତ୍କାର କରି, ଦେଖିଲା ବେଳକୁ ମିଛ ଥିବ। ସେ ଏତେ ଭାବ ବିହ୍ୱଳ ହେଇଛନ୍ତି, ବର୍ତ୍ତମାନ ପୁରା ସେ ଯୁଦ୍ଧ ସେ ରାଜ୍ୟ ଭିତରୁ ପଳେଇଲା ବେଳେ ପଳେଇଛନ୍ତି, ଆଉ ସେ ପୁରା ବର୍ତ୍ତମାନ ଡରିକି ପୁରା ଥରୁଛନ୍ତି। ତ ସେଇ ସମୟରେ କେତେବେଳେ ଯାଏଁ ସେ ସେଇଭଳି ବସି ରହିଛନ୍ତି, ଖିଆଲ ନାହିଁ ତାଙ୍କର। ହଠାତ୍ କାନ୍ଧ ଉପରେ କାହାର ସ୍ପର୍ଶ ହେଲା। ମାନେ ସେ ବସିଛନ୍ତି, କାନ୍ଧ ଉପରେ ହେଲା କିଏ ଗୋଟେ ହାତ ପୁରା ପୁରା। ସେ ସମୟରେ ପୁରା ଡରିକି ପୁରା ଭୟଭୀତ ହେଇକି ହେଲା ମୁଣ୍ଡ ଟେକି ସାମ୍ନାରେ ଠିଆ ହେଇଛନ୍ତି ଜଣେ ଦୀର୍ଘଦେହୀ ପୁରୁଷ ହେଲା। ତାପରେ ହେଲେ ବେଶ ପୋଷାକରୁ ମନେ ହଉଛି ହେଲା, ଏଇ ଯୋଉ ଦୀର୍ଘଦେହୀ ପୁରୁଷ ମାନେ ଜଣେ କିଏ ଆସିକି ତାଙ୍କ ଉପରେ ହାତ ପକେଇଛନ୍ତି। ସେ ସମୟରେ ସେ ଆହୁରି ପୁରା ଭୟଭୀତ ହେଇଛନ୍ତି। ଦେଖିଲା ବେଳକୁ ପୁରା ହାଟ୍ଟା କାଟ୍ଟା ହେଇକି ପୁରା ଲମ୍ବା ଚଉଡ଼ା ମଣିଷଟା। ଦେଖିଲା ବେଳକୁ ହେଲା ପୁରା ସିଏ ଆହୁରି ହେଲା ଭୟଭୀତ ହେଇଛନ୍ତି। ଆଉ ବେଶ ପୋଷାକରୁ ତାଙ୍କୁ ଜଣା ପଡୁଛି ଯେ ଇଏ ଗୋଟେ କୋଉ ରାଜବଂଶର ଲୋକ। ଆମର ଭାଇ ଗେଟଅପ୍ ପକେଇ ନାହାନ୍ତି ହେଲା, ଭାବିନେ ଦୀର୍ଘଦେହୀ ପୁରୁଷ ହେଲା, ଆଉ ଏମିତି ମାନେ ଜଣେ ରାଜ ବଂଶର ଯୋଉଭଳି ରହିବା କଥା ଗେଟଅପ୍ ବାହାର, ସେଇଭଳି ହବ। ତ ସେ ରାଜବଂଶର ଲୋକ, ବେଶ ପୋଷାକ ଜଣା ପଡୁଛି। ଆଉ ତାଙ୍କର ଆଖି ଦୁଇଟାରେ ପୁରା ଅସାମାନ୍ୟ ଦୀପ୍ତି ହେଲା, ମାନେ ତେଜ ପୁରା ଆଖି ଦୁଇଟାରେ ପୁରା କ'ଣ ହେଇଛି। ତାଙ୍କ ଆଖିକୁ ଯେତେବେଳେ ଚାହିଁଛନ୍ତି, ତ ସେତେବେଳେ କ'ଣ ହେଇଛି? ପୁରା ଅସାମାନ୍ୟ ଦୀପ୍ତି ପୁରା। ଏବେ ଦେଖୁ, ହଁ ହେଲା, ବୁଝିଲୁ? ହେଲା ଦେଖ, ଅସାମାନ୍ୟ ଦୀପ୍ତି ହେଲେ ବୁଝିଲା, ମାନେ ଏମିତି ହେଲେ ଆମେ ଦେଖିବା, ଗୋଟେ ପ୍ରକୃତ ସାଧୁ ଯିଏ ଥିବେ ତାଙ୍କ ଆଖିରେ ତେଜ ଥିବ। ପ୍ରକୃତ ଯିଏ ମାନେ ସାଧୁ, ପ୍ରକୃତ ଯିଏ ନ୍ୟାୟବନ୍ତ ଲୋକ, ଧାର୍ମିକ ଲୋକ, ଯିଏ ଅନ୍ୟର ଉପକାର କରନ୍ତି, ପ୍ରକୃତ ସାଧନା ଯିଏ କରନ୍ତି, ଭଗବାନଙ୍କୁ ଡାକନ୍ତି ପ୍ରକୃତରେ, ଏ ମିଛ ଖାଲି ଆଖି ବନ୍ଦ କରିକି ଗେରୁଆ ଫେରୁଆ ପିନ୍ଧିଲେ ହବନି। ପ୍ରକୃତରେ ଯିଏ ଲୋକଙ୍କର ମଙ୍ଗଳ କରୁଛି, ପ୍ରକୃତରେ ଯିଏ ନ୍ୟାୟରେ ଅଛି, ପ୍ରକୃତରେ ଯିଏ ସାଧନା କରୁଛି, ତାର ଆଖି କି ତାର ଆଖିର ତେଜ ଏଭଳି ଥିବ। ତ ମାନେ ସେ ଆଖିର ବିବେକାନନ୍ଦ, ତ ତାଙ୍କ ଆଖିର ତେଜ ଏମିତି, ସାଧାରଣ ଲୋକ ତ ଛାଡ଼ିଦେ। ସାଧାରଣ ଲୋକ କଥା ଛାଡ଼ିଦେ ବର୍ତ୍ତମାନ। ହଉ, ଠିକ ଅଛି। ହେଲେ ସାଧାରଣ ଲୋକ କଥା ଛାଡ଼ିଦେ, ଆମର କିଏ ବଡ ବଡ ମହାରାଜା ମାନେ ମଧ୍ୟ ତାଙ୍କ ଆଖିର ତେଜ ଆଗରେ ପୁରା କଣ ନରମି ଯାଉଥିଲେ। ସେ ଯାହା କହୁଥିଲେ, ବଡ ବଡ ରାଜା ମହାରାଜା ମଧ୍ୟ ଶୁଣୁଥିଲେ। କାହିଁକି? ତାଙ୍କ ଆଖିରେ ସେଭଳି ତେଜ ଥିଲା, ଦୀପ୍ତି ସେଭଳି ଥିଲା, ବୁଝିଲ? ତ ଏଇ ଯୋଉ ମାନେ ଅଛନ୍ତି ଆମର କିଏ? ଦୀର୍ଘଦେହୀ ପୁରୁଷ। ରାଜ ହେଲା ରାଜବଂଶର ଲୋକ। ଇଏ ଯେତେବେଳେ ଆଖି ଦୁଇଟା ତାଙ୍କର ଅସାମାନ୍ୟ ଦୀପ୍ତି ଥିଲା, ଗୋଟେ ଅଭୟ ହାତ ସେ ବଢାଇ ଦେଉଛନ୍ତି ଅଙ୍ଗଦ ଆଡ଼କୁ, ହେଲା? ତ ହାତ ବଢାଇ ଦେଉଛନ୍ତି, ହେଲା? ମାନେ ଆମର ଇଏ ବହି ଦେଖୁଛି, ହେଲା? ଦୀର୍ଘଦେହୀ ପୁରୁଷ ବର୍ତ୍ତମାନ ସିଏ ସେତେବେଳେ ବହି ଦେଖୁଛି। ଭାବିଦିଅ ଆକ୍ଟିଂଟା। ସେ କଣ କରୁଛନ୍ତି? ହାତ ବଢେଇ ଦେଇଛନ୍ତି। ତାପରେ ଇଏ ହଠାତ୍ କଣ କଲେ? ଯେତେବେଳେ ହାତ ବଢେଇ ଦେଇଛନ୍ତି, ଅଙ୍ଗଦର ଭୟ ସବୁ କଣ ହେଇଛି? ଏ ଗୋଟେ ହାଟା କାଟା ଲୋକ, ରାଜବଂଶ ଲୋକଟା, ଅଭୟ ହାତ ଯେତେବେଳେ ବଢେଇ ଦେଇଛନ୍ତି, ମୋ ଭିତରୁ କଣ ହେଲା? ଧୀରେ ଧୀରେ ଏ ଯୁଦ୍ଧ ପରିସ୍ଥିତିରେ ମୋ ଭୟଟା କଣ ହେଇଛି? ଦୂର ହେଇଯାଇଛି, ହେଲା? ତାପରେ ସେ ପ୍ରସାରିତ ହାତଟିକୁ ଧରି ଯାଏ, ହେଲା, ପଢି ପଚାରେ, "ଆପଣ କଣ କଳିଙ୍ଗର ମହାରାଜା?" ନା, ମୋ ସହିତ ଆସ, ତୁମକୁ ନେଇଯିବି କଳିଙ୍ଗର ମହାରାଜା ପାଖକୁ। ହେଲେ ସେଇ ସମୟରେ ଯୋଉ ଦୀର୍ଘଦେହୀ ପୁରୁଷ ଯିଏ ଥିଲେ, ସେ କଣ କହିଲେ? "ନା, ମୁଁ କଳିଙ୍ଗର ମହାରାଜା ନୁହେଁ। ଆସ, ମୋ ସହିତ ଆସ, ମୁଁ ନେଇଯିବି ତମକୁ କଳିଙ୍ଗର ମହାରାଜାଙ୍କ ପାଖକୁ।" ତାପରେ ଦୀର୍ଘଦେହୀ ପୁରୁଷ କଣ କଲେ? ଧରିକି ଚାଲିଲେ କଳିଙ୍ଗର ମହାରାଜାଙ୍କୁ। ତ ଧରିକି ଚାଲୁଛନ୍ତି। ସେଇ ସମୟରେ ସେ ଏତେ ସ୍ପିଡ ଚାଲୁଛନ୍ତି କିଏ? ସେଇ ଦୀର୍ଘଦେହୀ ପୁରୁଷ। ହେଲେ ଯୋଉ ଅଙ୍ଗଦ ଚୌଧୁରୀ ଆଉ ସେ ଚାଲିପାରୁନି, ହେଲା? ବହୁତ ସ୍ପିଡରେ ଚାଲୁଛନ୍ତି। ହେଲେ ସିଏ ମନ୍ତ୍ର ଚାଳିତ ଅଙ୍ଗଦ ତାକୁ କଣ କଲେ? ଅନୁସରଣ କଲେ ସେ ଦୀର୍ଘଦେହୀ ପୁରୁଷଙ୍କୁ। କିନ୍ତୁ ତାଙ୍କର ଗତି ସହ, ହେଲା, ତାଳ ପକାଇକି ଚାଲିବା ପୁରା ବହୁତ କଷ୍ଟ ହେଲା। ଏତେ ଚାଲିବା ସହଜ ନଥିଲା, ଏତେ ସ୍ପିଡ ସେ ଚାଲୁଥିଲେ। ତାପରେ ଅଟକି ଯାଉଥିଲେ ଅଙ୍ଗଦ ମଝିରେ ମଝିରେ। ଥରେ ମାତ୍ର ପଚାରି, ହେଲା, କହି ଉଠିଲେ, "ଆଃ, ଆପଣଙ୍କ ସହିତ ଚାଲିବା ଭାରି କଷ୍ଟ ପୁରା, ବୁଝୁଛ ନା? ତ ଦୟାକରି ଗତି ଟିକେ ଶିଥିଳ କରନ୍ତୁ।" ଆଉ ସିଏ କିନ୍ତୁ ମୁହୂର୍ତ୍ତକ ପାଇଁ ପଛକୁ, ହେଲା, ନ ଚାହିଁ ପୁରା କଣ କଲେ? ଡାଇଲଗ। ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ ନାହିଁ। ସେ ହେଲା ଦୀର୍ଘଦେହୀ ପୁରୁଷ କହୁଛନ୍ତି, "ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ।" କିଏ? ଦୀର୍ଘଦେହୀ ପୁରୁଷ ଯିଏ, ସେ କହୁଛନ୍ତି, ମାନେ ଗମ୍ଭୀର ଭାବରେ ପଛକୁ ଆଉ ନ ଚାହିଁକି ସିଧା ତାଙ୍କୁ କହିଛନ୍ତି କଣ? "ମୁଁ ତ ଏ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ।" କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ ପହଞ୍ଚାଇ ଦେଇ କେଉଁଆଡ଼େ ଚାଲିଗଲେ ସେ। ତାପରେ ଯାଇକି କଣ କଲେ? କଳିଙ୍ଗ ରାଜ ଦରବାର ପାଖରେ, ହେଲା, ପହଞ୍ଚେଇ ଦେଲେ। ପହଞ୍ଚେଇକି ସେ କଣ କଲେ? ଚାଲିଗଲେ, ହେଲା? ରାଜଜମା ବସିବ, ହେଲା, ବସିବ ରାଜଜମା କିଏ ହବ? ହଁ? ଅଙ୍ଗଦ ଦେଖିଲେ। କିଏ? ଅଙ୍ଗଦ ଚୌଧୁରୀ। ମହାରାଣୀ କିଏ ହବ ଏଇଠି ମହାରାଣୀ? ହଁ, ଜଲ୍ଦି। ହଁ, ତ ଠିକ ଅଛି, ଆଉ ଥରେ କୋଉଦିନ ଗୋଟେ। ତ ଅଙ୍ଗଦ ଦେଖିଲେ ମହାରାଣୀ କୁରୁବକୀ ଧୀରେ ଧୀରେ ଓହ୍ଲାଇ ଆସୁଛନ୍ତି ପାହାଚ ପରେ ପାହାଚ। ଦେଖିଥିବ ରାଜମହଲ ଯାହା ସବୁ ରାମାୟଣ ଦେଖିଥିବ, ରାବଣ ପୁରା ସିଂହାସନ ଉପରେ ବସିଥିବ, ପାହାଚ ଯାହା ତଳକୁ ପୁରା ସେ ପୁରା ସିଂହାସନ ଉପରେ କିଏ? ମହାରାଣୀ କୁରୁବକୀ ଯିଏ, ହେଲା, ସେ କଣ କରୁଛନ୍ତି? ଗୋଟେ ଗୋଟେ ପାହାଚ ପୁରା ତଳକୁ ତଳକୁ ପୁରା ଓହ୍ଲେଇକି ଆସୁଛନ୍ତି। କୋଉଠୁ? ସେ ସିଂହାସନ। ହେଲେ ଦରବାର କକ୍ଷକୁ ଆସୁଛନ୍ତି। ଦୁଇ ପଟେ ଦାସ ଦାସୀ ଗଣ ସବୁ ମୁଣ୍ଡ ନୁଆଇ ସବୁ ସମ୍ମାନ ଦଉଛନ୍ତି, ହେଲା? ଧୀରେ ଧୀରେ ଓହ୍ଲାଇ ଆସୁଛନ୍ତି ଆଉ ପାହାଚ ପରେ ପାହାଚ ଅତିକ୍ରମ କରି ଦରବାର କକ୍ଷକୁ ଯେତେବେଳେ ସେ ଆସୁଛନ୍ତି, ଦରବାର ଦେଇଦେବେ। ତ ଦୁଇ ପଟେ ଆମର ରାଜାମାନଙ୍କର ସବୁ କ'ଣ ସବୁ ଗେଟ୍ ଜଗିଥିବେ ଦାସୀ ଦାସ, କ'ଣ ଛାଡ଼ିବେ, ତାପରେ କ'ଣ କରିବେ? ମୁଣ୍ଡ ନୁଆଇବେ, ଏସବୁ ଦେଖିଥିବୁ, ହେଲା? ରାମାୟଣ ମହାଭାରତ ଏସବୁ ଜିନିଷ ଦେଖିଥିବୁ। ତ ଦୁଇ ପଟେ ଦାସ ଦାସୀ ଗଣ ସବୁ କ'ଣ କରୁ? ମୁଣ୍ଡ ନୁଆଇକି ସବୁ ରାଜା ରାଣୀଙ୍କୁ କ'ଣ କରୁଛନ୍ତି? ସମ୍ମାନ ଦଉଛନ୍ତି, ଜଣାଉଛନ୍ତି। ତ ମହାରାଣୀଙ୍କ ପ୍ରବେଶ ମାତ୍ରେ ଦରବାର କକ୍ଷ ଯାହାକୁ ସବୁ ଗୁଞ୍ଜନ କ'ଣ ହବ? ଗୁଞ୍ଜନ ମାନେ ସବୁ କିଏ ଗୁଣୁ ଗୁଣୁ ହଉଥିବ। ତମେ ଏବେ ଯେମିତି ସାର୍ ନଥିବେ ସ୍କୁଲରେ, କ୍ଲାସରେ କ'ଣ କରୁଥିବ? ଗୁଣୁ ହଉଥିବ, କଥା ହଉଥିବ, ଯୋଉଟା ହଉଥିବ, ସାର୍ ଆସିଲେ ପୁରା ସାଇଲେଣ୍ଟ। ସେମିତି ଯେତେବେଳେ ରାଣୀ ମହାରାଣୀ ଆସିଲେ, ସେତେବେଳେ ସବୁ କିଏ ଗୁଣୁ ଗୁଣୁ ହଉଥିଲା, ସେ କିଏ କଥାବାର୍ତ୍ତା ସବୁ ହଉଥିଲା, ଯୋଉ ଗୁଞ୍ଜନ, ହଠାତ୍ କ'ଣ ହେଲା? ସ୍ତବ୍ଧ ହେଇଗଲା ପୁରା। ବୀର, ସରି, ପାତ୍ର, ମନ୍ତ୍ରୀ ପରିଷଦ ବର୍ଗଙ୍କ ସମେତ ସମସ୍ତ ସେନାନାୟକ ସସମ୍ଭ୍ରମ ଅଭିବାଦନ ଜଣାଇଲେ ମହାରାଣୀଙ୍କୁ। ମନରେ କିଏ ନମସ୍କାର କରିବ କି ଯାହା, ହଁ, ଯାହା ଷ୍ଟାଇଲରେ ସମସ୍ତେ ମିଶିକି କଲେ। ହେଲା, କିଏ ନହେଲେ କିଏ ହାତ ଯୋଡ଼ିକି ନମସ୍କାର କଲେ, ନହେଲେ ଯେ ମୁଣ୍ଡିଆ ମାରିଲେ, ଯେମିତି ହଉ ତାଙ୍କର ଯାହା ଯୋଉ ରାଜମହଲରେ ଯେମିତି ଷ୍ଟାଇଲ, ସମସ୍ତେ କ'ଣ କଲେ? ଅଭିବାଦନ ଜଣାଇଲେ। ହେଲା, ଯେତେବେଳେ ଜଣାଇଛନ୍ତି ମହାରାଣୀ କୁରୁବକ୍ଷୀ ନିଜେ କ'ଣ କଲେ? ହେଲା, ଆସନରେ କିଏ? ମହାରାଣୀ। ମହାରାଣୀ ଆସନରେ ବସିଲେ। ସମସ୍ତେ ଛିଡ଼ା ହେଇଥିବେ, ଛିଡ଼ା ହେଇଥିବେ। ତାପରେ ହେଲା, ସମସ୍ତେ ଅଭିବାଦନ ଜଣାଇଥିବେ। ଜଣାଇଲା ପରେ, ହଁ, ଜଣାଇଲା ପରେ ସମସ୍ତେ ଛିଡ଼ା ହେଇଥିବେ। ତ ସମସ୍ତଙ୍କୁ କହିଲେ, ହେଲା, ବସ। ମାନେ ଯିଏ ଯାହାର, ମାନେ ଏଠି ତମର ଚେୟାର ନାହିଁ। ରାଜମହଲ କ'ଣ ସବୁ ଲାଇନରେ ପୁରା ବଡ଼ ବଡ଼ ଚେୟାର ସବୁ ପଡ଼ିଥିବ। ମନ୍ତ୍ରୀ, ହେଲା, ସେନାନାୟକ ସବୁ ବସିବା ପାଇଁ ସବୁ ସୁବିଧା ବନ୍ଦୋବସ୍ତ ଦେଖିଥିବ ସବୁ। ତ ସମସ୍ତଙ୍କୁ କ'ଣ କଲେ? ଆସନ ଗ୍ରହଣ କରି ଅନ୍ୟମାନଙ୍କୁ ବସିବାକୁ ନିର୍ଦ୍ଦେଶ ଦେଇଥିଲେ। ଗୃହରେ ଆସୀନ ସମସ୍ତଙ୍କ ମୁହଁରେ ଗଭୀର ଉତ୍କଣ୍ଠା। କେହି କାନ ଡେରିଲେ ହୁଏତ ଶୁଣିପାରନ୍ତା କେତେ, ହେଲା, ହୃଦସ୍ପନ୍ଦନର, ମାନେ ଦ୍ରୁତ ହୃଦସ୍ପନ୍ଦନର ଶବ୍ଦ। ଆମର ହୃଦସ୍ପନ୍ଦନ, ହୃଦୟର ସ୍ପନ୍ଦନଟା କେତେବେଳେ ବଢ଼ିଥାଏ? ଯେତେବେଳେ ଆମେ ରନିଂ କରିବା, ଦୌଡ଼, ପୁରା ଜୋରରେ ଧଇଁସ ହେବା। ଆଉ କ'ଣ? ଯେତେବେଳେ ଡରିଯିବା, ଡରିଗଲେ ସେଟା କ'ଣ? ହାର୍ଟ ବିଟ୍ ପୁରା ପୁରା ଭୟଭୀତ ହେଇଯିବ, ହୃଦସ୍ପନ୍ଦନ, ବୁଝିଲେ? ତ ସେଇ ସମୟରେ, ହେଲା, ଶୁଣିପାରନ୍ତା ଯଦି କିଏ କାନ ଡେରିଲେ ଦ୍ରୁତ ହୃଦସ୍ପନ୍ଦନର ଶବ୍ଦ। ସମସ୍ତ ଉଦ୍ବେଗର ଅବସାନ ଘଟାଇ ମହାରାଣୀ କୁରୁବକ୍ଷୀ ଘୋଷଣା କଲେ। କ'ଣ କହିଲେ? ମହାରାଜାଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନି। ହେଲା, ସେ ବସିଥିଲେ। ହେଲା, କହିଲେ କ'ଣ? ମହାରାଜଙ୍କର, ମାନେ ଆରମ୍ଭ ଅଛନ୍ତି, ମହାରାଜଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ହେଇନାହିଁ, କିନ୍ତୁ ସେ ଆପଣମାନଙ୍କୁ ବିଚାର ପାଇଁ ବାର୍ତ୍ତା ପଠେଇଛନ୍ତି। ଆପଣମାନଙ୍କୁ, ମାନେ ଆପଣମାନେ ବିଚାର କରିବା ପାଇଁ ସେ କିଛି ବାର୍ତ୍ତା ପଠେଇଛନ୍ତି। ମାନେ କଳିଙ୍ଗର ଯିଏ ରାଜା ଥିଲେ ସେ ସମୟରେ, ତାଙ୍କର ଦେହ ଅସୁସ୍ଥ ହେଇଛି, ଯୁଦ୍ଧ ଚାଲିଛି, ସେ ସମୟରେ ସେ ଆହତ ହେଇକି ଦେହ ଅସୁସ୍ଥ ହେଇଥାଇ ପାରନ୍ତି କି ଅନ୍ୟ କୌଣସି କାରଣ ଯୋଗୁଁ ତାଙ୍କ ଦେହ ଅସୁସ୍ଥ ହେଇଛି ଆଉ ତାଙ୍କର ସୁସ୍ଥତା ହେଇନାହିଁ। ତ ସେଇ ସମୟରେ ମହାରାଣୀ ବାର୍ତ୍ତା ଆଣିଛନ୍ତି ଯେ କ'ଣ, ମହାରାଜାଙ୍କ ଅବସ୍ଥାରେ କିଛି ପରିବର୍ତ୍ତନ ହୋଇନାହିଁ ଆଉ ସେ ଆପଣଙ୍କ ବିଚାର ପାଇଁ କିଛି ବାର୍ତ୍ତା ପଠାଇଛନ୍ତି। କ'ଣ? କେବଳ ମହାମନ୍ତ୍ରୀ ଯିଏ ଥିଲେ, ମହାମନ୍ତ୍ରୀ ନିଜ ଆସନରୁ ଉଠିଲେ। ମହାମନ୍ତ୍ରୀ, ହେଲା, ନିଜ ଆସନରୁ ଉଠି, ହେଲେ, କହିଲେ କ'ଣ? ଆଜ୍ଞା କରନ୍ତୁ ମହାରାଣୀ। ଆଜ୍ଞା କରନ୍ତୁ ମହାରାଣୀ। ମହାରାଣୀ, ମହାରାଣୀ ଥିଲେ, କୁରୁବକ୍ଷୀ ଥିଲେ। ତ ଆଜ୍ଞା କରନ୍ତୁ ମହାରାଣୀ। କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ। କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ। ହଁ। ତ ସେଇ ସମୟରେ ମହାମନ୍ତ୍ରୀ, ହେଲା, ମନ୍ତ୍ରୀ ଯିଏ ଥିଲେ ସେ କହିଲେ, ହେଲା, କଳିଙ୍ଗ ମହାରାଜଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଆଜ୍ଞା କରନ୍ତୁ ମହାରାଣୀ ବୋଲି ସେ କଣ କରିଥିଲେ? କହିଥିଲେ। ତ କୁରୁବକ୍ଷୀ ଉପସ୍ଥିତ ସମସ୍ତଙ୍କ ଉପରେ ଥରେ ଟିକେ ଆଖି ବୁଲେଇ ଆଣିଲେ। ଯେତେ ଜଣ ସବୁ ଥିଲେ ସମସ୍ତଙ୍କ ଉପରେ ଆଖି ବୁଲେଇ ଆଣିଲେ। ତାପରେ ଧୀରେ ଧୀରେ କହିଲେ, ଆମର ଏକମାତ୍ର ଦାୟାଦ ରାଜଜେମା ରାଜେଶ୍ୱରୀଙ୍କୁ ମହାରାଜ ଏ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି। ତାଙ୍କର ଅନୁପସ୍ଥିତିରେ ବର୍ତ୍ତମାନ ଠାରୁ ସେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତୁ ବୋଲି ମହାରାଜାଙ୍କର ଇଚ୍ଛା। ଆପଣମାନଙ୍କର କ'ଣ ଏଥିରେ ସମ୍ମତ ଅଛି? ହେଲା। ତ ସେଇ ସମୟରେ, ହେଲା, ମନ୍ତ୍ରୀ, ସଭାସଦ, ହେଲା, ଓ ଆମର ସମ୍ମତ ଅଛି। ତ ସେ ସେଇ ସମୟରେ କ'ଣ ହେଇଛି ନା, ଇଏ କି ଅଦ୍ଭୁତ କଥା! ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବେ, ଏ ତ ଗଣତନ୍ତ୍ରର ନିୟମ। ଏଠି ପୁଣି ପାତ୍ର, ମନ୍ତ୍ରୀ, ସଭାସଦ ମାନଙ୍କର ସମ୍ମତିର ପ୍ରଶ୍ନ ଉଠୁଛି କୁଆଡୁ? ହେଲା, ତ ସଭାସଦ ମାନଙ୍କ ମଧ୍ୟରେ କେତେକଙ୍କ ମୁହଁରେ ରେଖା ହଠାତ୍ କ'ଣ ହେଇଛି? କଠିନ ହୋଇଗଲା। ଏଇଟା ବୋଧେ ମହାମନ୍ତ୍ରୀ କି କିଏ କହିଛନ୍ତି ଏଇଟା। ହେଲା, ତ ଆପଣମାନଙ୍କର ଏଥିରେ ସମ୍ମତି କ'ଣ? ତ ଏଇଠି ମହାମନ୍ତ୍ରୀ କହିଥିବେ, ହେଲା, ଇଏ ତ ହଉଛି କ'ଣ ଅଦ୍ଭୁତ, ଇଏ କି ଅଦ୍ଭୁତ କଥା! ରାଜା ନିଜେ ନିଜର ଉତ୍ତରାଧିକାରୀ ଚୟନ କରିବେ? ହେଲେ ରାଜା କ'ଣ କରୁଥିଲେ? ଯେତେବେଳେ ରାଜ୍ୟ କାର୍ଯ୍ୟ ତୁଲାଇ ପାରିବେନି, ସେ କ'ଣ କରୁଥିଲେ? ତାଙ୍କର ଯିଏ ବଡ଼ ପୁଅ ଥିଲା ତାକୁ ଦାୟିତ୍ୱ ଦେଉଥିଲେ। ହେଲା। ପ୍ରାୟ ଆମର ଭାରତର ଯେଉଁ ଥିଲା ନିୟମ, ରାଜା ଯେତେବେଳେ ମରିଯାଆନ୍ତି, ତାଙ୍କର ବଡ଼ ପୁଅ ଯିଏ ହବ, ବୁଝୁଛନ୍ତି? ଯଦି ତାଙ୍କର କିଏ ବଡ଼ ପୁତ୍ର ନାହାନ୍ତି, ତାହେଲେ ସେ ପୋଷ୍ୟ ପୁତ୍ର ଗ୍ରହଣ କରିପାରିବେ। ତାଙ୍କର ଯୋଉ ପାଳିତ ପୁତ୍ରକୁ ରାଜା କରିପାରିବେ। କାହାକୁ ବୋଲେ ପାଳିଥିବେ, ତାକୁ ରାଜା କରିପାରିବେ। ଯଦି ସେଇ ପୁତ୍ର ନାହିଁ, ହେଲେ ତାଙ୍କର ଯଦି ରାଜାଙ୍କର ଯିଏ ସାନ ଭାଇ ଥିବ, ସିଏ ରାଜା ହେଇପାରିବ। ତାଙ୍କ ମାନେ ଯଦି ମାନେ ଏ ରାଜାଙ୍କର ଯଦି କିଛି ନାହିଁ, ଏ ମରିଗଲେ, ତାଙ୍କର ବଡ଼ ପୁଅ ନାହିଁ କି ପୋଷ୍ୟ ପୁତ୍ର ନାହିଁ, ହେଲେ ତାଙ୍କର ଯଦି ସାନ ଭାଇ ଯଦି କିଏ ଥିବେ, ସିଏ କ'ଣ ହେବେ? ରାଜା ହେଇକି ଚଲେଇ ପାରିବେ, ବୁଝ। ସେମିତି ମାନେ ବଂଶ ପରମ୍ପରା ଚାଲୁଥିଲା। ରାଜାର ରାଜା, ରାଜାର ରାଜା, ଏମିତି ହେଇକି ଚାଲୁଥିଲା। ହେଲେ ଝିଅମାନେ ରାଜା ହବା ବହୁତ କମ୍ ଦେଖାଯାଇଛି, ହେଲା, ବହୁତ। ତ ଏଇ ଯୋଉ କଳିଙ୍ଗର ରାଜା ହେଲା, ସେଇ ସମୟରେ ନାରୀମାନଙ୍କୁ ଆଗକୁ ସେଇ ତ ଥିଲା। ରାମାୟଣରେ ଆମେ କିଛି ଶୁଣିଛେ ଆଉ ଆମେ ଦେଖିଛେ, କିନ୍ତୁ କେତେ କେତେକ କ୍ଷେତ୍ରରେ ଝିଅମାନେ ମଧ୍ୟ ରାଜା ହେଇଛନ୍ତି, ହେଲା। ଆମେ ଦକ୍ଷିଣ ଭାରତର ହିଁ, ଭାରତ ବର୍ଷରେ ହିଁ କିଛି ଦକ୍ଷିଣରେ କାମ ଥିଲା। ଝାନ୍ସୀ ରାଣୀଙ୍କର କଥା ଆମେ ଜାଣିଛେ। ନାରୀ ହେଇକି ମଧ୍ୟ ଇଂରେଜମାନଙ୍କ ସହିତ କିଭଳି ଭାବରେ ଲଢ଼େଇ କରିଥିଲେ। ତାପରେ ଏଠି ଆମର ଯୋଉ କଳିଙ୍ଗ ରାଜମାନଙ୍କ ବିଷୟରେ ମଧ୍ୟ ଆସୁଛି, ହେଲା। ତାଙ୍କର ବୀରାଙ୍ଗନା ସେ ପ୍ରଦର୍ଶନ କରିଥିଲେ। ତ ସଭାସଦ ମାନଙ୍କ ମଧ୍ୟରେ କେତେକଙ୍କ ମୁହଁରେ ରେଖା ହଠାତ୍ ମଳିନ ପଡ଼ିଗଲା। କାହିଁକି ନା କେତେକ ଚାହୁଁଥିଲେ କ'ଣ, ଖାଲି ପୁଅ ଆଗା ରାଜା ହଉ, ଝିଅ ରାଣୀ ହେବା କଥା କେହି ପସନ୍ଦ ଅଧେ ମାନେ ଅଧେ ପସନ୍ଦ କଲେ, ଅଧେ ପସନ୍ଦ କରିବେ ନାହିଁ। କିନ୍ତୁ ମହାମନ୍ତ୍ରୀ ଓ ଅନ୍ୟମାନେ ଏହି ପ୍ରସ୍ତାବକୁ ଅତି ଆଗ୍ରହରେ ଗ୍ରହଣ କରିଥିଲେ। କି ଆମର ଯିଏ ମନ୍ତ୍ରୀ ଥିଲେ, ମହାମନ୍ତ୍ରୀ ଆଉ ଅନ୍ୟମାନେ ଆଗ୍ରହରେ ଗ୍ରହଣ କରିଥିଲେ। କହିଲେ, ଇଏ ତ ଖୁବ୍ ଆନନ୍ଦର କଥା। ପୁତ୍ର ଭଳି କନ୍ୟାକୁ ମଧ୍ୟ ରାଜସିଂହାସନ ପ୍ରଦାନ କରିବାର ପରମ୍ପରା ଏଇ ରାଜ୍ୟରେ ଅଛି। କୋଉଠି? ଓଡ଼ିଶା, କଳିଙ୍ଗ, ଉତ୍କଳ। ମାନେ ପୁତ୍ରକୁ ଯୋଉ ଭଳି ଅଧିକାର ଦିଆହଉଛି, ଏଠି ନାରୀକୁ ମଧ୍ୟ, ଝିଅକୁ ମଧ୍ୟ ସେଇଭଳି ଅଧିକାର ଦେବାର ପରମ୍ପରା ଏଇ ରାଜ୍ୟରେ ଅଛି। ଏ ତ ଆନନ୍ଦର କଥା। ପୁଣି ବୁଦ୍ଧି ବୀରତ୍ୱରେ ଆମର ରାଜଜେମା ତ କୌଣସି ରାଜପୁତ୍ର ଠାରୁ ମଧ୍ୟ ଊଣା ନୁହନ୍ତି। ମାନେ ଆମର ଯିଏ ରାଜଜେମା, ତାଙ୍କର ବୁଦ୍ଧି, ତାଙ୍କର କୌଶଳ, ଯୁଦ୍ଧ ଶୈଳୀ, ହେଲା, ଆଉ ସବୁଥିରେ ସେ ପୁରା ନିପୁଣା। ଗୋଟେ ରାଜପୁତ୍ର ଠାରୁ ମଧ୍ୟ ସେ କମ୍ ନୁହନ୍ତି। ତ ସମସ୍ତଙ୍କର ଅନୁରୋଧ କ୍ରମେ, ହେଲା, ଆମର ସପତି ରାଜଜେମା ରାଜେଶ୍ୱରୀ ଦରବାର କକ୍ଷକୁ ଆସିଲେ ସପତି, ପତିଙ୍କ ସହିତ। ରାଜଜେମା କଣ କଲେ? କିଏ? ରାଜେଶ୍ୱରୀ। ସେ ସଭାକୁ ଆସିଲେ କକ୍ଷକୁ। ସଭାସଦ ମାନଙ୍କୁ କଣ କଲେ? ଯେତେବେଳେ ତାଙ୍କ ପତିଙ୍କ ସହିତ ରାଜଜେମା ଆସୁଛନ୍ତି, ସମସ୍ତଙ୍କୁ କଣ କରୁଛନ୍ତି? ଅଭିବାଦନ କରି, ହେଲା, ସେ ତାପରେ ବସିଲେ। ରାଜଜେମା କଣ କରିଥିଲେ? ତାଙ୍କ ସ୍ୱାମୀଙ୍କ ସହ ସଭାକୁ ଆସିଲେ ଆଉ ତାଙ୍କ ପାଇଁ ବି ଆସନ ରହିଥିଲା ସେଠି। ସେ ସମସ୍ତଙ୍କୁ, ଯିଏ ସଭା ମହାମନ୍ତ୍ରୀ, ସେନାପତି ଯାହା ବି ଥିଲେ, ସମସ୍ତଙ୍କୁ ଅଭିବାଦନ କରି, ତାଙ୍କଠୁ ଗୁରୁଜନଙ୍କୁ ଅଭିବାଦନ କରିକି ସେ କଣ କଲେ? ଆସନ ଗ୍ରହଣ କଲେ। କିଏ? ରାଜେଶ୍ୱରୀ ରାଜେଶ୍ୱରୀ। ଦେବୀ। ତାପରେ କହିଲେ ସେ, ପିତାଙ୍କର ଇଚ୍ଛାକୁ ଆପଣମାନେ ସ୍ୱୀକାର କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। କିନ୍ତୁ ଆପଣମାନେ ତ ଜାଣନ୍ତି, ମୁଁ ଜଣେ ସାଧାରଣ ନାରୀ। ଯିଏ ବହୁତ ବଡ଼ କାମ କରିପାରିବ, ବହୁତ ଦକ୍ଷତା ଯାହା ପାଖରେ ଥିବ, ସିଏ ସବୁବେଳେ ନିଜକୁ ବଡ଼ ବୋଲି କହିବ, ଦେଖେଇ ହଉଛି। ସେ କଣ କହିଲେ? କହିଲେ, ଆପଣ ଜାଣିଛନ୍ତି, ମୁଁ ଗୋଟେ ସାଧାରଣ ନାରୀ। ତ ରାଜ ପରିବାରରେ ଖାଲି ଜନ୍ମ ହୋଇଛି ସତ, କିନ୍ତୁ ରାଜକାର୍ଯ୍ୟ ପରିଚାଳନା କରିବା ସମ୍ପର୍କରେ ମୋର କୌଣସି ଅଭିଜ୍ଞତା ନାହିଁ। ମୁଁ ତ ଛୋଟ ପିଲାଟା, ଆପଣ ବଡ଼ ବଡ଼ ପୁରା ଜ୍ଞାନୀ ଗୁଣୀ ଲୋକ, ହେଲା, ମନ୍ତ୍ରୀ ସବୁ ଅଛନ୍ତି, ଆମର ଗୁରୁଜନ ଅଛନ୍ତି। ତ ମୁଁ ଗୋଟେ ସାନ ପିଲାଟା। ଏଇ ରାଜକାର୍ଯ୍ୟ, ଏଇ ରାଜ ଚଲେଇବା, ଏସବୁ ଜିନିଷ ମୁଁ ଜାଣିନି, ମୋର ଅଭିଜ୍ଞତା ନାହିଁ। ତ ଏ କାର୍ଯ୍ୟ ମୁଁ ଠିକ ଭାବରେ ତୁଲାଇ ପାରିବି ବୋଲି କ'ଣ ଆପଣମାନେ ବିଶ୍ୱାସ କରୁଛନ୍ତି ବୋଲି ପ୍ରଶ୍ନ ପଚାରିଲେ ସେମାନଙ୍କୁ। ଯେଉଁମାନେ ନୀରବ ରହିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଠିଆ ହେଇକି କହିଲେ। ହେଲେ ଏମାନେ ମହାମନ୍ତ୍ରୀ ଆଉ କିଛି ଲୋକ କ'ଣ କରିଥିଲେ? କହିଲେ, ହଁ, ଇଏ ତ ଅତି ଆନନ୍ଦର କଥା। ମହା ହେଲା ରାଣୀ କ'ଣ ରାଜେଶ୍ୱରୀ ଦେବୀ ରାଣୀ ମାନେ ରାଜକାର୍ଯ୍ୟ ତୁଲାନ୍ତୁ କହିଥିଲେ। କିନ୍ତୁ ତା ଭିତରେ କେତେ ଜଣ କ'ଣ କରିଥିଲେ? ପୁଅ ପିଲା ମାନେ ଡାଉନ୍ ପଡ଼ିଯାଇଥିଲେ, ମୁହଁଟା ମୁଣ୍ଡ ପୋତି ଦେଇଥିଲେ, ନଦୀ ନୀରବ ରହିଯାଇଥିଲେ, କିଛି କହିନଥିଲେ। ତ ନୀରବ ରହିବାର ତ କ'ଣ, ସେମାନଙ୍କ ସମ୍ମତି ନାହିଁ। ତ ତା ଭିତରୁ ଜଣେ ଉଠିକି କହିଲା, ହେଲା, କିନ୍ତୁ ବର୍ତ୍ତମାନ ତ ମାନେ ବସିଥିଲେ, ସେ ଉଠିକି କହିଲେ କି, କିନ୍ତୁ ବର୍ତ୍ତମାନ ତ ଖାଲି ସାଧାରଣ ଭାବେ ରାଜ୍ୟ ଚଳାଇବାର ଅବସ୍ଥା ନାହିଁ। ମଗଧ ସମ୍ରାଟ ଅଶୋକ ବିପୁଳ ସୈନ୍ୟବାହିନୀ ଧରି କଳିଙ୍ଗ ଆକ୍ରମଣ କରିଛନ୍ତି। କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହେଇଗଲାଣି। ଅଚାନକ ଆକ୍ରମଣରେ ଆମର ସୀମାନ୍ତ ବାହିନୀ ସବୁ ଧ୍ୱଂସ ହେଇଯାଇଛନ୍ତି। ବର୍ତ୍ତମାନ, ହେଲା, ଅତି ଦ୍ରୁତ ବେଗରେ ସେମାନେ ରାଜ୍ୟ ଭିତରକୁ ମାଡ଼ି ଆସୁଛନ୍ତି। ଇଏ ସାଧାରଣ ପରିସ୍ଥିତି ନାହିଁ। ହେଲା, ଆପଣ ଖାଲି ରାଜ୍ୟ କାର୍ଯ୍ୟ କରିବେ, ଏଇଟା ସେଇଭଳି ପରିସ୍ଥିତି ନାହିଁ। ଏଠି କ'ଣ ହେଇଛି? ବର୍ତ୍ତମାନ ମଗଧର ସମ୍ରାଟ ଅଶୋକ କ'ଣ କରୁଛନ୍ତି? ବିପୁଳ ସୈନ୍ୟବାହିନୀ ଧରିକି ପୁରା ପଳେଇ ଆସିଲେ, ଆକ୍ରମଣ କରୁଛନ୍ତି। ତାପରେ ଆମର ଯୋଉ ସୀମାନ୍ତ ବାହିନୀ ଥିଲେ, ବର୍ଡର ଏରିଆ ସବୁ ଯୋଉ ଫୋର୍ସ ଥିଲେ, ସେମାନଙ୍କୁ ସବୁ ଧ୍ୱଂସ କରିଦେଇକି ଭିତରକୁ ବାଡ଼ି ପଳେଇ ଆସିଲେ ରାଜ୍ୟ ଭିତରକୁ। ହେଲା, ଧ୍ୱଂସ ହେଇଯାଇଛନ୍ତି। ବର୍ତ୍ତମାନ ଅତି ଦ୍ରୁତ ବେଗରେ ରାଜ୍ୟ ଭିତରକୁ ମାଡ଼ି ଆସୁଛନ୍ତି। ସେତେବେଳେ ମହାମନ୍ତ୍ରୀ ଯିଏ ଥିଲେ, ହେଲା, ଚିନ୍ତିତ ସ୍ୱରରେ କହିଲେ, ହଁ ରାଜଜେମା, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି। ମୁଁ ସେ କଥା ଜାଣେ ମହାମନ୍ତ୍ରୀ। ଏହି ମୁହୂର୍ତ୍ତରେ ଆମେ ରଣକୌଶଳ ସ୍ଥିର କରି କାର୍ଯ୍ୟ ଆରମ୍ଭ ନ କଲେ କଳିଙ୍ଗକୁ ରକ୍ଷା କରିବା ସମ୍ଭବ ହେବ ନାହିଁ। ଆପଣମାନେ କ'ଣ ଏଥିପାଇଁ ମୋ ସହିତ ସହଯୋଗ କରିବେ ନାହିଁ? ମାନେ କିଏ ଏଇଟା, କିଏ କହୁଛନ୍ତି କହିଲେ? ରାଜଜେମା ରାଜେଶ୍ୱରୀ। ରାଜଜେମା ଯିଏ ରାଜେଶ୍ୱରୀ ଦେବୀ, ସେ କହୁଛନ୍ତି, ମୁଁ ଜାଣୁଛି, ଏଇ ସଙ୍କଟ ସମୟ ମୁଁ ଜାଣୁଛି। ଏବେ ହିଁ ତୁରନ୍ତ ଆମକୁ ରଣକୌଶଳ ଆପଣେଇ ନେଇକି କାର୍ଯ୍ୟ କରିବାକୁ ହବ। ଆଉ ଆପଣମାନେ ମତେ ସହଯୋଗ କରିବେ କି ନାହିଁ, ପ୍ରଶ୍ନ କରୁଛନ୍ତି। ହେଲା, ତ ନହେଲେ କଳିଙ୍ଗକୁ ରକ୍ଷା କରିବା ସମ୍ଭବ ହେବ ନାହିଁ। ଆପଣମାନେ କ'ଣ ଏଥିରେ ମୋ ସହିତ ସହଯୋଗ କରିବେ ନାହିଁ? ହେଲା, ତ ରାଜେଶ୍ୱରୀଙ୍କର ଯୋଉ କଣ୍ଠର ଦୃଢ଼ତା ଏକ ଅଦ୍ଭୁତ ପ୍ରଭାବ ସୃଷ୍ଟି କଲା ଯେତେ ଜଣ ଶୁଣିବାକୁ ଆସୁଛନ୍ତି। ତ ସମସ୍ତେ ସମସ୍ୱରରେ କହିଲେ, ହଁ, ନିଶ୍ଚୟ କରିବୁ, ହଁ, ନିଶ୍ଚୟ କରିବୁ, ହଁ, ହଁ, ନିଶ୍ଚୟ କରିବୁ। ହଁ, ନିଶ୍ଚୟ ନିଶ୍ଚୟ କରିବୁ। କରିବୁ। ପୁରା ସମସ୍ତେ ଯେତିକି ସବୁ ବସିଥିଲେ ସବୁ କହିଲେ। ଏହାପରେ ରାଜେଶ୍ୱରୀ ଯାହା କହିଲେ ସେ ଥିଲା ଅତି ବିଚିତ୍ର। ଆଉ ମୁଁ ଆପଣମାନଙ୍କ ମଧ୍ୟରୁ ଏପରି 12 ଜଣ ଯୋଦ୍ଧାଙ୍କୁ ଚାହୁଁଛି। ଆପଣମାନେ ଯୋଉ ସମସ୍ତେ ଅଛନ୍ତି, ମୁଁ କେବଳ 12 ଜଣ ଯୋଦ୍ଧାଙ୍କୁ ଚାହୁଁଛି, ଆଉ ଯେଉଁମାନେ ଆଜି ମୋ ସହିତ ସମ୍ମୁଖ ସମରକୁ ଯିବାକୁ ପ୍ରସ୍ତୁତ। ଏଇନେ ଏବେ ଆପଣମାନଙ୍କ ମଧ୍ୟରୁ ମୁଁ 12 ଜଣଙ୍କୁ ଚାହୁଁଛି। ଆଉ ଏବେ ଆପଣ ଆସନ୍ତୁ, ଏବେ ଏଇନେ ଆମେ ଯିବା ସମ୍ମୁଖ ସମରକୁ, ଯାଇକି ଲଢ଼ିବା। ତ ସେଇ ସମୟରେ ଦରବାର କକ୍ଷ ଆଉଥରେ ସ୍ତବ୍ଧ, ପୁରା ଶୂନଶାନ, ସାଇଲେନ୍ସ। ଏଇନେ ଯୁଦ୍ଧ କରିବା, ଅଶୋକ ସମ୍ରାଟ ଆସୁଛନ୍ତି, ଯିଏ ଭାରତ ବର୍ଷକୁ ଜୟ କରିକି ପୁରା କଳିଙ୍ଗ ଜୟ କରିବା ପାଇଁ ଆସୁଛନ୍ତି। ସୀମାନ୍ତ ବାହିନୀକୁ ପୁରା ଧ୍ୱସ୍ତ କରିଦେଲେ। ଏଇନେ ଆମକୁ ଯୁଦ୍ଧ କରିବାକୁ ଯାଉଛନ୍ତି। ଯୁବୁ ମାନେ କ'ଣ, ଜୀବନଟା ଗ୍ୟାରେଣ୍ଟି ନାହିଁ। ତ ସବୁ ସାଇଲେନ୍ସ ହେଲା। ତ ସମସ୍ତ ପରସ୍ପର ଖାଲି ମୁହଁକୁ ଅନା ନେଉଛନ୍ତି। ଇଏ ତା ମୁହଁକୁ ନେଉଛି, ସେ ତା ମୁହଁ ନେଉଛନ୍ତି, ଖାଲି ମୁହଁକୁ ଅନା ନେଉଛନ୍ତି। ବୁଝୁଛନ୍ତି, କ'ଣ କହିବା, ଯିବା ନା ନାହିଁ ନା କ'ଣ ଭାବି ସବୁ ମୁହଁକୁ ମୁହଁ ଚାହୁଁଛନ୍ତି। କେହି ଜଣେ କ୍ଷୀଣ କଣ୍ଠରେ କହିଲେ, ଆଜି। ଆଜି, ହେଲା, ଆଜି। ତାପରେ ରାଜେଶ୍ୱରୀ ଦେବୀ କହିଲେ, ହଁ, ବର୍ତ୍ତମାନ। ଆଉ ଶୁଣନ୍ତୁ, ଏଇ 12 ଜଣଙ୍କୁ ମୁଁ ମନୋନୀତ କରିବି ନାହିଁ। ଯେଉଁମାନେ ସ୍ୱ ଇଚ୍ଛାରେ ଆଗେଇ ଆସିବେ, ସେମାନଙ୍କୁ ହିଁ ସାଙ୍ଗରେ ନେବି। ମୁଁ କାହାକୁ ଡାକିକି ନେବିନି କି ମୁଁ କାହାକୁ ଚୟନ କରିବିନି, ଇଏ ଯିବ ସିଏ ଯିବ। ଆପଣମାନଙ୍କ ଭିତରୁ ଯିଏ ସ୍ୱ ଇଚ୍ଛାରେ ଆସିବେ, ମୁଁ ସେମାନଙ୍କୁ ହିଁ ଧରିକି ଯିବି ବୋଲି କଣ କହିଲେ? କିଏ କହିଲେ? ରାଜେଶ୍ୱରୀ ଦେବୀ କହିଲେ। ରାଜେଶ୍ୱରୀଙ୍କ କଥାର ପ୍ରତିକ୍ରିୟା ଦେଖାଦେଲା। ଏଥର ଜଣ ଜଣ ହୋଇ ଯୋଦ୍ଧା ନିଜ ଆସନରୁ ଉଠି ଠିଆ ହେଲେ। ସବୁ ଜଣେ ଜଣେ ପୁରା ଆସନରୁ ଜଣେ ଜଣେ ପୁରା ଉଠିକି ଠିଆ ହେଲେ। ଗୋଟେ ତାପରେ ଗୋଟେ ତାପରେ ଗୋଟେ, ଏମିତି ଜଣେ ଜଣେ ଯୋଉ ବସିଥିଲେ ଆସନରେ, ସମସ୍ତେ କଣ କଲେ? ଏମିତି ଛିଡା ହେଲେ। ଏଇଟା ଯେମିତି ସବୁ ଆଗରୁ ଛିଡା ହେଇଗଲେ, ଆଙ୍କେ ଦିନ ଲେଟରେ ଛିଡା ହେଲେ, ସେମିତି ହେଲେ। ରାଜେଶ୍ୱରୀ ଦେବୀ କଣ କଲେ? ଜଣ ଜଣକୁ ଏମିତି ହେଲା। ତ ଏମାନଙ୍କ ବ୍ୟତୀତ ସମସ୍ତଙ୍କୁ ଏଥର ହେଲା, ଏଇ ମାନେ ଏତିକି ରହିଲେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏଇ 12 ଜଣ ରହିଲେ। ଆଉ ସବୁ ପଳ ଯ ସଭାରୁ ପଳା ଯା। କିଏ? ରାଜେଶ୍ୱରୀ ଦେବୀ କହିଲେ, ଯିଏ ବର୍ତ୍ତମାନ ସ୍ୱ ଇଚ୍ଛାରେ ମାନେ ଛିଡା ହେଇଛନ୍ତି, ତାଙ୍କୁ ରଖିଲେ। ଆଉ ସଭା ଚାଲ, ସଭାଗୃହ ତ୍ୟାଗ କରୁଛୁ। ବର୍ତ୍ତମାନ ମୋ ପାଖରେ ଏତିକି ଏକା ରହିବେ ବୋଲି କହିଲେ। କିଏ? ରାଜେଶ୍ୱରୀ। ହେଲା, ଆପଣମାନେ ଯାଇପାରିବେ। ହେଲା। ତ ହେଲେ ତ ଏମାନଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଏଥର ସଭାଗୃହ ତ୍ୟାଗ କରିବାକୁ ମୁଁ ଅନୁରୋଧ କରୁଛି। ଆପଣମାନେ ଯାଇପାରିବେ। ତ ଏଇ ଯୋଦ୍ଧାମାନଙ୍କ ସହିତ ମୋର କିଛି ଗୋପନ ମନ୍ତ୍ରଣା କରିବାକୁ ଅଛି। ତାପରେ ଏମାନଙ୍କ ସହିତ କିଛି ଗୁପ୍ତ କଥା। ଅନ୍ୟ ସମସ୍ତେ କଣ କଲେ? ଯିଏ ଯେମିତି ଅଭିବାଦନ ଜଣାଇକି ସମସ୍ତେ ଯିଏ ଯାହା ବାଟରେ ସବୁ ଚାଲିଲେ। ଆଉ ଯଦି ଆବଶ୍ୟକ ପଡେ, ମୁଁ ଆପଣମାନଙ୍କୁ ଡାକିବି ବୋଲି କହିଲି। ଅଭିବାଦନ ଦେଇକି ସେମାନେ ପଳେଇଲେ। କହିଲେ, ମୋର ଯଦି ଆବଶ୍ୟକ ହବ, ମୁଁ ଆପଣମାନଙ୍କୁ ଜଣାଇବି। ବର୍ତ୍ତମାନ ଏବେ ମତେ 12 ଜଣ ଦରକାର। ପରବର୍ତ୍ତୀ ସମୟରେ ଯଦି ଆପଣଙ୍କର ଆବଶ୍ୟକ ହେଲେ ମୁଁ କହିବି। ତ ହେଲେ ତାପରେ ଦେଖିଲେ ହେଠି କିଏ ବି ସଭାଗୃହ ଛାଡ଼ିକି ଯାଉନି, ଦେଖିଛନ୍ତି। ହେଲେ ତ ସେ ନିଜେ ଯାଇ କ'ଣ କଲେ, 5 ଜଣଙ୍କୁ ହେଲା, ସେଇ 5 ଜଣଙ୍କୁ ନିର୍ଦ୍ଦେଶ, ଏଇ ତମେ 5 ଜଣ ଯାଅ, 1 2 3 4 ହେଲା, ଏ ସବୁ ହେଲା, ସବୁ ଚାଲ 5 ଜଣ। ତ କ'ଣ କଲେ ଏମିତି, ହଁ, ତ 5 ଜଣ ହେଲା ଯିବା ପାଇଁ ନିର୍ଦ୍ଦେଶ ଦେଲେ, ଯେଉଁମାନେ ପ୍ରଥମରୁ ତାଙ୍କ ନେତୃତ୍ୱ ଗ୍ରହଣ କରିବାକୁ କୁଣ୍ଠିତ ହୋଇଥିଲେ। ହେଲା, ସେମାନେ କ'ଣ ହେଇଥିଲେ? କୁଣ୍ଠିତ ହୋଇଥିଲେ। କୋଉ 5 ଜଣ କହିଲେ? ଯେଉଁମାନେ ଫାଷ୍ଟ ପ୍ରଥମରୁ ସେମାନେ କ'ଣ କରିଥିଲେ, ସଭା ହେଲା ମାନେ ଆମର ଯୋଉ ନେତୃତ୍ୱ ନେବା ପାଇଁ ଯେଉଁମାନେ ଟିକେ ଆଗ ପଛ ହଉଥିଲେ, ସେମାନଙ୍କୁ କହିଲେ ଆପଣ। ତାପରେ ଆରମ୍ଭ ହେଲା ରାଜେଶ୍ୱରୀଙ୍କର ମନ୍ତ୍ରଣା। ତାପରେ ଆରମ୍ଭ ହେଲା ରାଜେଶ୍ୱରୀଙ୍କର ମନ୍ତ୍ରଣା। ଗମ୍ଭୀର ସ୍ୱରରେ କହିଲେ, ମଗଧର ସ୍ୱର। ମାନେ ଦେଖିଥିବୁ ଟିଭିରେ ସବୁ ପୁରା ଡାଇଗ୍ରାମ କାଟିକି ସବୁ ପୁରା ରାଉଣ୍ଡ ହେଇକି ହେଲା, ମାନେ ତ ଏଠି ମାନେ ଡାଇଗ୍ରାମ କଟା ହବ, ବୁଝିଲ? ହେଲେ ମନେକରେ ଏଇଟା ଗୋଟେ ମିଟିଂ ଟେବୁଲଟା ହେଲା, ତ ଏଠି ମନରେ ହେଲା ଆମର ରାଜମହଲ ଅଛି ଏଇଟା, ବୁଝୁଛ ନା? ତ ଏଠି ହେଲେ ଆମର ସୀମାନ୍ତ ବର୍ଡର ଫୋର୍ସ କ'ଣ ହେଇଥିଲା, ତ ଆମର ବର୍ଡର ଫୋର୍ସ କ'ଣ ହେଇଛି, ଆମର ସିକ୍ୟୁରିଟି ଫୋର୍ସ ହେଲା କ'ଣ ହେଇଛି, ସେମାନେ ମଗଧର ସେନା ସବୁ ଆସିଛନ୍ତି। ଏଇ ସୀମାନ୍ତ ବାହିନୀ ବର୍ତ୍ତମାନ ଆମର କ'ଣ ହେଇଛି, ଧ୍ୱଂସ ହେଇଯାଇଛି। ତ ଆମେ ଏଇଠି ଅଛେ, ଆମେ ଏଠି କ'ଣ କରିବାକୁ ପଡ଼ିବ, ଯାଇକି ଆମର ସେ ଏପଟୁ ଘେରିକି ରହିବାକୁ ପଡ଼ିବ, ଆମ ସୈନ୍ୟ ସେଇଠି ରଖିବାକୁ ପଡ଼ିବ, ଏମିତି ଜଗିବାକୁ ପଡ଼ିବ, ଏଇଠି ଗୋଟେ ଲାଇନ୍ କରିବାକୁ ପଡ଼ିବ, ତାପରେ ସେଇଠି ଲାଇନ୍, ତାପରେ ଆମକୁ ଏମିତି ଯିବାକୁ ପଡ଼ିବ, ମାନେ ସବୁ ଡାଇଗ୍ରାମ କାଟା ହବ ହେଲା, କେମିତି କ'ଣ ଯୁଦ୍ଧ ଲଢ଼େଇ କରାହବ ହେଲା। ହେଲେ ସେମାନେ ଯେଉଁ ଏଇପଟୁ ସୀମାନ୍ତ ବାହିନୀ ଫୋର୍ସ କରି ଆସୁଛନ୍ତି, ଆମର ସବୁ ସେନା ଯେତେବେଳେ ଏଇଠି ରହିବେ ତାଙ୍କୁ ଭିତରକୁ ପଶିବାକୁ ପଡ଼ିବ। ଭିତରକୁ ପଶିବାକୁ ଦେଲା ପରେ ସେମାନେ ଯେତେବେଳେ ଭିତରକୁ ଆସିବେ, ଆମେ ସେମାନଙ୍କୁ କ'ଣ କରିବା, ଏପଟେ ସାଇଡ଼୍ ରଖି ଯାଇକି ବନ୍ଦ କରିବା। ସେମାନେ ବନ୍ଦୀ ହେଇଗଲେ ଆମର ଏପଟେ ସୈନ୍ୟ ଥିବ, ସେପଟେ ସୈନ୍ୟ ଥିବ, ଭିତରେ ଚକ୍ରବ୍ୟୁହ ଭିତରେ ସେମାନେ ରହିଗଲେ। ରହିଗଲା ପରେ ଆମେ ବର୍ତ୍ତମାନ କ'ଣ କରିବା, ଭୀଷଣ ଆକ୍ରମଣ ସେମାନଙ୍କୁ କରିବା, ଆଉ ସେପଟକୁ ପୁରା ଲାଇନ୍ ପୁରା କାଟିଦେବା। ଏଇ ସବୁ ଯାହା ବି ସବୁ କେମିତି କ'ଣ ଯୁଦ୍ଧ ହବ ସବୁ ପ୍ଲାନିଂ ସବୁ ହବ, ବୁଝୁଛ? ହେଲେ ଏମିତି ସବୁ ପ୍ଲାନିଂ ଏସବୁ ରାଜାମାନଙ୍କର ସେତେବେଳେ ମାନେ ରାଜ୍ୟକୁ ସୁରକ୍ଷା ଦେବା ପାଇଁ ସବୁ କ'ଣ ଗୁପ୍ତ ମନ୍ତ୍ରଣା ସବୁ ଚାଲିଥାଏ। ହେଲେ ତ ମଗଧର ସେନାବାହିନୀ ପୁରା ଅତି ଆଧୁନିକ ହେଲା, ଅସ୍ତ୍ରଶସ୍ତ୍ରରେ ସେମାନେ ସଜ୍ଜିତ। ସେମାନଙ୍କ ସମ୍ମୁଖରେ ମୁକାବିଲା କରିବା ପାଇଁ କଳିଙ୍ଗର ବର୍ତ୍ତମାନ ଶକ୍ତି ନାହିଁ। ତ ସେଥିପାଇଁ ସେମାନଙ୍କୁ ପରାସ୍ତ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ଏଇ ଯୁଦ୍ଧଟାକୁ ଦୀର୍ଘ ଦିନ କରି ଚଲେଇବାକୁ ପଡ଼ିବ, ବହୁତ ଦିନ କରିକି ଏଇଟାକୁ ଏ ଯୁଦ୍ଧକୁ ଚଲେଇବାକୁ ପଡ଼ିବ। ତ ଆପଣମାନେ କ'ଣ ଏଥିରେ ସମ୍ମତ, ରାଜି ତ? ତ ଏଇଭଳି ରଣକୌଶଳ ବୁଝିବାକୁ ଯୋଦ୍ଧାମାନେ ଅକ୍ଷମ ହେଲେ ମଧ୍ୟ ସମସ୍ତରରେ କ'ଣ କହିଲେ, ହଁ ନିଶ୍ଚୟ ନିଶ୍ଚୟ ସମସ୍ତେ ନିଶ୍ଚୟ। ତାପରେ ରାଜେଶ୍ୱରୀ କହିଲେ, ତାହେଲେ ପ୍ରଥମ କଥା ହେଲା ଆମର ଆଜିର ନିଷ୍ପତ୍ତି ସମ୍ପର୍କରେ ଏଠାରେ ଉପସ୍ଥିତ ଯେତିକି ବ୍ୟକ୍ତି ଅଛ ସେତିକି ଛଡ଼ା ଆଉ ଜଣେ ମଧ୍ୟ କେହି ବାହାର ଲୋକ ଯେମିତି ନ ଜାଣେ। ତ ଏଠାରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କ ବ୍ୟତୀତ ଆଉ ଜଣେ ବି କେହି ଯେପରି ନ ଜାଣେ, ସେଥିପ୍ରତି ଆପଣମାନେ ସଜାଗ। ଆପଣ 12 ଜଣ ଜାଣିଛନ୍ତି ମାନେ ଆପଣ ସେଠି ଆଉ ଜଣେ ବି କେହି ଜାଣିପାରିବ। ତ ଦ୍ୱିତୀୟତଃ ଏଇ ଯୁଦ୍ଧରେ କେହି ଜଣେ ସେନାପତି ନୁହେଁ, ଏବେ ଗୋଟେ ସେନାବାହିନୀ ଅଛି, ସେନାବାହିନୀର ସେନାପତି ଜଣେ, କିନ୍ତୁ ଏଇ ଯୁଦ୍ଧରେ କେହି ଜଣେ ସେନାପତି ନୁହେଁ, ଆପଣ ସମସ୍ତେ ଜଣେ ଜଣେ ସେନାପତି, ସମସ୍ତେ ଗୋଟେ ଗୋଟେ ସେନାପତି। ତ ଆପଣ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ। ଏତିକି କହି 12 ଜଣଙ୍କୁ ପୃଥକ ପୃଥକ ଭାବରେ ନିକଟକୁ ଡାକି ଜଣେ ଜଣେ ହେଲା ସେ କ'ଣ କଲେ, ଜଣେ ଜଣକୁ ପୁରା ଡାକିଲେ ଆସ ବୁଝ। ତାପରେ ସେଇ ସମୟରେ ଅତି ନିମ୍ନ ମାନେ ଏଇସବୁ ହେଲା। ତାପରେ ଆପଣ ତାପରେ ଏମିତି ମାନେ ଏଇ ସବୁ ଯନ୍ତ୍ରଣା ମାନେ ଆପଣ ଯେତେବେଳେ ଆସିଲେ ଆମେ ଆପଣ କ'ଣ କରିବେ, ମାନେ ହାତୀ ସେନା ଧରିକି ଯିବେ। ହେଲା, ଏମିତି ଜଣଙ୍କୁ କହିଦେଇଥିବେ। ଏଇ ସେଇଟା କିଏ ଜାଣିନି, ଆଙ୍କୁ ଆଗେ ଜାଣିଥିବେ, ତାପରେ ଆପଣ ଯାଆନ୍ତୁ ବସ। ତାପରେ ଆଉ ଜଣେ ଅଛି, ଆପଣ ଯେତେବେଳେ ସେ ଯୁଦ୍ଧ ସେନା ଗୁଡ଼ାକ ଅଛି, ଆମର ଯେଉଁ ଅସୁର ସେନା ଯାହା ଅଛି, ସେଇଟା ଆପଣଙ୍କ ଦାୟିତ୍ୱ। ସେଇଟା ଆମକୁ କାହାକୁ ପୁରା ହେଲା ମାନେ ସେଇ କଣ୍ଟ୍ରୋଲ ଆପଣଙ୍କ ହାତରେ ରହିଲା। ତାପରେ ଆଉ ଜଣେ ଅଛନ୍ତି, ନାଇଁ ନାଇଁ, ଆମର ଯେତିକି ସବୁ ମାନେ ପଦାତିକ ସେନା ଅଛନ୍ତି, ସେଇ ସମସ୍ତ ଦାୟିତ୍ୱ ଆପଣଙ୍କ ହାତରେ ରହିଲା। ଆପଣ ଯାହା ଚାହିଁବେ ସେମାନେ କରିପାରିବେ। ହେଲା, ଏମିତି ସବୁ ମାନେ ପର୍ସନାଲ ସବୁ ସିକ୍ରେଟ୍ ସିକ୍ରେଟ୍ ସବୁ ଗୋଟେ ଗୋଟେ ମାନେ ରହିବ। ହେଲା, ତ ଆପଣ କ'ଣ କରିବେ? ଆପଣ ଜଙ୍ଗଲ ଭିତରେ ରହିକି, ମାନେ ଜଙ୍ଗଲ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିବେ। ସେପଟେ ସବୁ ମାନେ ଗରିଲା ୱାରଫେୟାର ପୁରା କରିକି, ହେଲା, ଗରିଲା ଯୁଦ୍ଧ କରିବାକୁ ଚେଷ୍ଟା କରିବେ। ସେଇ ଦାୟିତ୍ୱ ଆପଣଙ୍କ ହାତରେ। କେମିତି କ'ଣ ଲୋକ ଦରକାର, କ'ଣ କେମିତି କରିବେ, ସେ ପ୍ଲାନ୍ ଆପଣ କରିବେ। ଏଇ ମାନେ ଜଣ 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 ଗୋଟେ ଗୋଟେ ସବୁ ପୁରା ମନ୍ତ୍ର କହିଦେଲେ। ତ ଏମିତି ସିକ୍ରେଟ୍ ଯାଉ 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 ସବୁ ଦାୟିତ୍ୱ ଏମିତି ଦିଆଗଲା ସମସ୍ତେ ଗୋଟେ ଗୋଟେ ସେନାପତି। ତ ଏମିତି ପୁରା ଯାହା କାହା କଥା କିଏ ଶୁଣୁନଥିବେ। ହେଲା, ପର୍ସନାଲ ସମସ୍ତଙ୍କୁ କହିଦେଲେ। ତ ଅଙ୍ଗଦଙ୍କ ସମ୍ମୁଖରେ ବର୍ତ୍ତମାନ ପୁଣି ଆଉଥରେ କ'ଣ ହେଇଛି? ସେଇ ଦୀର୍ଘଦେହୀ ପୁରୁଷ। ହେଲା, ତ ତାପରେ ହେଲା ବର୍ତ୍ତମାନ ସେ ଆଉ ଥରେ ଯେତେବେଳେ ସେ ଯୁଦ୍ଧ ମାନେ ଏଇ ସବୁ ଦେଖିଛନ୍ତି, ସେଇ ସମୟରେ ଆଉ ଥରେ ଆସିଲେ କିଏ? ଦୀର୍ଘଦେହୀ ପୁରୁଷ। ତାପରେ ରାଜମହଲ କଥା ଦେଖିଲେ କିଏ? ଅଙ୍ଗ ଚୌଧୁରୀ ଓଡ଼ିଶାର କଳିଙ୍ଗର ରାଜଜେମା ରାଜ ରାଜମହଲ ବିଷୟରେ ଜାଣିଲେ। ତ ସେଇ ସମୟରେ ଆମର କ'ଣ ହେଇଛି? ଏ ଯୋଉ ଦୀର୍ଘଦେହୀ ପୁରୁଷ ଆସିଲେ, ସେ କହିଲେ, କ'ଣ କହିଲେ? ଏଥର ଚାଲ ଦେଖିବ ସେଇ କଳିଙ୍ଗ ଯୁଦ୍ଧ। ଏଥର ଏଥର ଚାଲ ସେଇ ଦେଖିବ ସେ କଳିଙ୍ଗ ଯୁଦ୍ଧ। ହେଲା, ଦୀର୍ଘଦେହୀ ପୁରୁଷ କହିଲେ, ଏଥର ଚାଲ ଦେଖିବ ସେଇ କଳିଙ୍ଗ ଯୁଦ୍ଧ। ହେଲା, ତ ଯେଉଁଠି ମୁଁ ତୁମକୁ ଡାକିବି, ଯୋଉଠି କୋଉଠି ଅଙ୍ଗ ଚୌଧୁରୀ ଯୋଉଠି ବସିଥିଲେ, ସେଇଠି ହେଇଥିଲା କଳିଙ୍ଗ ଯୁଦ୍ଧ। ମୁଁ ଯୋଉଠୁ ଡାକିବାକୁ, ତ ସେଇଠି ଦୀର୍ଘଦେହୀ ପୁରୁଷ ନେଇଛି। ତ ଏମିତି ଚାଲିଲେ। ତାପରେ ସେଇ ପୁଣି ଧଉଳି ପାହାଡ ସେଇ ପାଦଦେଶରେ। ହେଲା, ତ ବର୍ତ୍ତମାନ ଧଉଳି ଅଞ୍ଚଳ ଥରି ଉଠୁଛି କ'ଣ? ଘୋଡ଼ା ଟାପୁର ଶବ୍ଦରେ ପୁରା ଚାଲିଛି ଘୋଡ଼ା ପୁରା। ହେଲା, ବର୍ତ୍ତମାନ ଆଉ ଥରେ ଚାଲିଛି। ଦୟା ନଦୀ ହେଇଯାଇଛି ସେ ସମୟରେ କ'ଣ? ରକ୍ତର ନଦୀ। ତ କେବେ କେମିତି ଶୁଣାଯାଉଛି ସେନାପତିଙ୍କ ଆଦେଶ, ଆକ୍ରମଣ! ସୈନ୍ୟ ପୁରା ହେଲା ମାନେ ଆଉ ଏତେ ଜୋରରେ ପୁରା ହେଲା। ଆଉ ସେଇ ସମୟରେ ସେ ସୈନ୍ୟମାନେ ଜୟ ଜଗନ୍ନାଥ, ଆକ୍ରମଣ ପୁରା କହିକି ପୁରା ଚାଲିଛି, ପୁରା ମାଡ଼ି ଚାଲିଛି। ହେଲା, ମାନେ ଯୁଦ୍ଧ ତ ସିଆଡ଼େ ଘୋଡ଼ା ଶବ୍ଦ, ସେପଟେ ହସ୍ତି ବାହିନୀ, ହେଲା, ପଦାତିକ ବାହିନୀ, ସେଠି ଝଣତ୍କାର ଶବ୍ଦ ଶୁଭୁଛି। କାହା ଗୋଟେ ମାରା ହେଇଯିବ, ମାରିଦେଲା ବେଳୁ ପୁରା ଭୁସି ହେଇଯିବ ନା, ପୁରା ରିଏଲ ପୁରା ମରୁ ମାଡ଼ ହବ ନା। କହିଲେ ଯାହା ଭୁସି ଆ ପୁରା ମାନେ ଚିତ୍କାର କରି ପୁରା। ତାପରେ କାଉ ଧରି କିଏ ଗୋଟେ ଗଦାରେ ଯଦି ରାଜିକିରି ପିଟି ଦେଲା, ନହେଲେ କଣ ହେଲା, ଆ ପୁରା ପୁରା ଏଇନି ମାନେ ସବୁ ଚିତ୍କାର କରିକି ପୁରା। ହେଲା, ଆଉ କାଉ ଯଦି ପୁରା ମାଡ଼ ହେଇଯିବ, ଗୋଡ଼ ଫୋଡ଼ ହାଣି ହେଲା, କଟି ହେଲା, ହେଲେ ସେ କଣ ପୁରା ପଡିକିରି ପୁରା ଛାଟି ପିଟି ଆ ପୁରା ହଉଥିବ, ମାନେ ଗଡ଼ିକି ସେ ପୁରା ପୁରା ମାନେ ଏତେ କାକୁତି ହଉଥିବ ଯେ ସାଉଣ୍ଡ ପୁରା ଆକାଶକୁ ପୁରା ଚିତ୍କାର, ଆର୍ତ୍ତନାଦ ପୁରା ଏମିତି ଚିତ୍କାର କରୁଥିବେ ସେ ଯୁଦ୍ଧରେ। ଶୁଣିବା ବାଲା ସ୍ୱୟଂ ଭଗବାନ ଯଦି ଚାହିଁଲେ ରଖିବେ, ନହେଲେ ଆଉ ବୁଝିଲେ? ଏମିତି ପୁରା ଭୟଙ୍କର ଭୀଷଣ ଶବ୍ଦ ଯୁଦ୍ଧ। ତ କେବେ କେବେ ଖାଲି ଶୁଣାଯାଉଛି ସେନାପତିଙ୍କର ଆଦେଶ। ସେ କାହାର ସେନାପତି, ସେ ନା ମଗଧର ନା କଳିଙ୍ଗ, ସେଇଟା ଜଣା ପଡୁଛି। ଖାଲି ସେନାପତିଙ୍କର ଆଦେଶ। କେଉଁ ସେନା ହେଲା, ସୈନ୍ୟମାନେ ପୁରା ନିହତ ହେଉଛନ୍ତି, ସେ ମଗଧର ନା କଳିଙ୍ଗ, ସେ ହେଲା ମଗଧର ସୈନ୍ୟ ମରୁଛନ୍ତି ନା କଳିଙ୍ଗର, ସେଇଟା ବି ଜଣା ପଡୁନି। ଦିନ ପରେ ଦିନ ବିତି ଯାଉଛି, ମାସ ପରେ ମାସ ଏମିତି ଯୁଦ୍ଧ ଚାଲିଛି। ଧାଡ଼ି ଧାଡ଼ି ହେଇ କଳିଙ୍ଗର ଗାଁ ଗଣ୍ଡାରୁ ସବୁ ଲୋକ ଆସୁଛନ୍ତି, ଜଣେ ଜଣେ ପୁରା ଲାଇନରେ। ହେଲା, ଧାଡ଼ି ଧାଡ଼ିରେ ପୁରା ଲୋକ ପୁରା ଲାଇନରେ ପୁରା ଯୁଦ୍ଧ ହେଲା। ଗାଁରୁ ପୁରା ଗୋଟେ ଧାଡ଼ିରେ ପୁରା କଣ୍ଟିନ୍ୟୁ ପୁରା ଧାଡ଼ିରେ ସବୁ ଲୋକ ଚାଲୁଛନ୍ତି। କ'ଣ? ଯୁଦ୍ଧ କରିବା ପାଇଁ ପୁରା ଲାଇନରେ ଚାଲୁଛନ୍ତି। ହେଲା, ତ ଆଉ ଥରେ ହେଲା ସମସ୍ତେ ଏମିତି କେତେ ପୁରା ଯୁଦ୍ଧ କରିବା ପାଇଁ ଲାଇନରେ ପୁରା ଗାଁରୁ କେତେ ଲୋକ ପୁରା ଧାଡ଼ି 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 ପୁରା, କିଏ ବାଡ଼ି, କିଏ ଖଣ୍ଡା ସବୁ ଧରିକି, ଏମିତି ଅସ୍ତ୍ର ଧରିକି ସମସ୍ତେ ଆସୁଛନ୍ତି। କ'ଣ ପାଇଁ? ଯୁଦ୍ଧ କରିବାକୁ। ତ ଗାଁ ଗଣ୍ଡାରୁ ଲୋକ ଆସୁଛନ୍ତି, ହାତରେ କିଏ ଖଣ୍ଡା ଧରିଛି, କିଏ ତଲବାର ଧରିଛି, କିଏ ତୀର ଧରିଛି, ଧନୁ ତୀର, କିଏ ପୁରା ବର୍ଚ୍ଛା ଧରିଛି, ହେଲା, ମାରିବା ପାଇଁ। ତ ଏମିତି ଲଢେଇରେ ସମସ୍ତେ ମିଶୁଛନ୍ତି। ଦୟା ନଦୀ ପାଲଟି ଯାଇଛି, ହେଲା, ରକ୍ତ ନଦୀର ସୁଅ, ବୁଝୁଛୁ ନା? ତ ଶିବିର ଭିତରେ ବସିଛନ୍ତି ଚିନ୍ତାନ୍ୱିତ ସମ୍ରାଟ ଅଶୋକ। ତ ଶିବିର କାଟିଛନ୍ତି, ହେଲା, ମାନେ ତମ୍ବୁ ସବୁ ଯୁଦ୍ଧ କରିବାକୁ। ଏବେ ଆମେ କ୍ୟାମ୍ପ ଯାଉଛେ, ଆର୍ମି କ୍ୟାମ୍ପ ହେଲେ କଣ କରୁଛେ? ଅସ୍ଥାୟୀ ସବୁ ଶିବିର, ତମ୍ବୁ ଫମ୍ବୁ ଟାଣିକିରି ସେଠି ରହିବା ପାଇଁ ଥିବ, ଖାଦ୍ୟ ସବୁ ଥିବ। ତ ସେଇ ଶିବିର ଭିତରେ, ହେଲା, ବସିଛନ୍ତି କିଏ? ଶିବିରରେ ବସିଛନ୍ତି କିଏ ରେ? ଅଶୋକ ସମ୍ରାଟ। ହେଲା, କିଏ ବସିଛନ୍ତି? ଅଶୋକ ସମ୍ରାଟ। ହେଲା, ଶିବିରରେ ବସିଛନ୍ତି କିଏ? ଅଶୋକ ସମ୍ରାଟ, ବୁଝୁଛ? ହେଲେ ଆଦେଶକୁ ଅପେକ୍ଷା କରି ପାଖରେ ଠିଆ ହେଇଛନ୍ତି ମହାମନ୍ତ୍ରୀ। କାହାର? ସମ୍ରାଟ ଅଶୋକ ସମ୍ରାଟଙ୍କ ମହାମନ୍ତ୍ରୀ ଯିଏ। ଏ କଣ ହଉଛି ମହାମନ୍ତ୍ରୀ, ଏ କଣ? ଅଶୋକ କହୁଛନ୍ତି କାହାକୁ? ମହାମନ୍ତ୍ରୀ। ଏ କଣ ହଉଛି ମହାମନ୍ତ୍ରୀ? 4 ମାସ ହେଲା ଯୁଦ୍ଧ ଚାଲିଛି, ହଜାର ହଜାର ସୈନ୍ୟ ମୃତାହତ ହେଲେଣି। ଆମେ ଭାବିଥିଲେ କଳିଙ୍ଗକୁ, ଓଡ଼ିଶାକୁ ଜୟ କରିବାକୁ ହେଲେ କଣ ସବୁ 2-3 ଦିନ ଲାଗିବ, କିନ୍ତୁ ଆମର ମାସ ମାସର ରସଦ ପୁରା ଶେଷ ହେଇଗଲାଣି, ଖାଦ୍ୟ ସବୁ ସରିଗଲାଣି। ଯାହା ସବୁ ମାନେ ସୈନ୍ୟମାନେ ବି ଖାଇବେ ନା, ସେ ଖାଇବା ପାଇଁ ଯୋଉ ଆଣିଥିଲେ ସେ ରସଦ ସବୁ କଣ ହେଇଛି? ସରିଗଲାଣି। ଆମେ ଭାବିଥିଲୁ ଛୋଟିଆ ରାଜ୍ୟରେ କଣ 2-3 ଦିନ ସରିଯିବ, କିନ୍ତୁ ମାସ ମାସ ହେଲା ଯୁଦ୍ଧ ଚାଲୁଛି, ଯୁଦ୍ଧ ସରିବାର ନାଁ ଗନ୍ଧ ନାହିଁ। ଏପଟେ ଆମର ଯାହା ସବୁ ଧରିକି ବୋହିକି ଆଣିଥିଲୁ ସବୁ ଖାଦ୍ୟ ଶେଷ ହେଲାଣି। ଖାଦ୍ୟ ଶେଷ ହେଇଗଲା ମାନେ କଣ? ଭୋକରେ ମରିବା କଥା, ବୁଝୁଛନ୍ତି? ହାରିବା କଥା। ତ ଅଥଚ ଆପଣ ତ କହିଥିଲେ କଳିଙ୍ଗକୁ ଜୟ କରିବା ମାତ୍ର 2 ଦିନ ଲାଗିବ। ଏ ରୁଗ୍ଣ ମହାରାଜା ରୋଗ ଅସୁସ୍ଥ ହେଇକି ପଡ଼ିଛନ୍ତି, କଳିଙ୍ଗ, ହେଲା, ଜିତିବାକୁ ମାନେ ସିଏ ପୁରା ଲଢ଼ିବାକୁ ଅକ୍ଷମ ହେବେ, ତ ଆମେ ସେ ସାଙ୍ଗେ ସାଙ୍ଗେ ଆତ୍ମସମର୍ପଣ କରିଦେବେ ବୋଲି ଆପଣ କହିଥିଲେ। କିନ୍ତୁ ମୁଁ ତ ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ଆକାର ଦେଖୁନାହିଁ। କିଏ ଯୁଦ୍ଧ କିଏ ଚଲାଉଛି? ଏ ଯୁଦ୍ଧ କିଏ ଚଲାଉଛି? ତ ସମ୍ରାଟଙ୍କ ପ୍ରଶ୍ନର ଉତ୍ତର ନଥିଲା ମନ୍ତ୍ରୀଙ୍କ ପାଖରେ। ଅତ୍ୟନ୍ତ ବିଚଳିତ ସ୍ୱରରେ କହିଲେ, ମୁଁ ମଧ୍ୟ ମୁଁ ଆଶ୍ଚର୍ଯ୍ୟ। ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ମହାରାଜ। ତ କିଏ ଚଳାଉଛି ଏ ଯୁଦ୍ଧ? ତ ଏଇ ମହାମନ୍ତ୍ରୀ ବି ବର୍ତ୍ତମାନ ପ୍ରଶ୍ନର ଉତ୍ତର ନଥିଲା। ସିଏ ମଧ୍ୟ କହିଲେ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ଅଛି। ଏ ଯୁଦ୍ଧ ଚଲାଉଛି କି? ଏ ତ ରାଜା ତ ରୁଗ୍ଣ, ରୋଗ ଶଯ୍ୟାରେ ପଡୁଛି। ଏ ଯୁଦ୍ଧ ଚଲାଉଛି କି? ଏତେ ସୈନ୍ୟ ଆସୁଛନ୍ତି କୋଉଠୁ? ଏତେ ଦିନ ଧରି ଯୁଦ୍ଧ ବନ୍ଦ ହବାର ନା ଆଗ ନାହିଁ। ତ ସିଏ ମଧ୍ୟ ଅବାକ୍। ତ ହଁ। କେବଳ ସୈନ୍ୟ ନୁହେଁ, କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରି ଆଗେଇ ଆସୁଛନ୍ତି। ଅଦ୍ଭୁତ। ତ ଖାଲି ସୈନ୍ୟ ଲଢୁନାହାନ୍ତି ଏଠି, କଳିଙ୍ଗର ସାଧାରଣ ଲୋକ ମଧ୍ୟ ଆସିକି ଠେଙ୍ଗା, ବାଡି, ବର୍ଚ୍ଛା, ଧନୁ, ତୀର ଧରିକି ଲଢେଇ କରୁଛନ୍ତି। ଅଦ୍ଭୁତ। ହେଲା, ବର୍ତ୍ତମାନ ଏଇଟା କିଏ? ମନ୍ତ୍ରୀ କହୁଛନ୍ତି ଅଦ୍ଭୁତ। ତାପରେ ଅଶୋକ କ୍ଷୁବ୍ଧ ସ୍ୱରରେ କହିଲେ, ମୁଁ ଏଠି କଳିଙ୍ଗ ରାଜାଙ୍କ ପ୍ରଶଂସା କରିବାକୁ ଆପଣଙ୍କୁ ଏଠିକି ଡାକି ନାହିଁ। ତୁରନ୍ତ ସସମ୍ମାନରେ ଯୁଦ୍ଧ ଶେଷ କରିବାର ବ୍ୟବସ୍ଥା କରନ୍ତୁ। ଆପଣ ତୁରନ୍ତ ଏ ଯୁଦ୍ଧ ଶେଷ କରିବାର ବ୍ୟବସ୍ଥା କରନ୍ତୁ। ବ୍ୟବସ୍ଥା କରୁଛି ମହାରାଜ। ମହାମନ୍ତ୍ରୀ ହେଲା, ତ ମହାମନ୍ତ୍ରୀ କଣ କଲେ? ସମ୍ରାଟ ନିକଟକୁ ଘୁଞ୍ଚି ଆସି ନିମ୍ନ ବ୍ୟବସ୍ଥା କରୁଛି ମହାରାଜ, ହେଲା, ବ୍ୟବସ୍ଥା କରିଛି ମହାରାଜ। ତ ମହାମନ୍ତ୍ରୀ ଏମିତି କହି ଚାଲ। ପରଦିନ ପ୍ରତ୍ୟୁଷରେ ଯେତେବେଳେ ସକାଳ ହେଇଛି, ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବାଜିଲା। ହେଲା, ପୁରା ଯୋଉ ବାଇଦ ବାଜିବ, ହେଲା। ତ ଶୁଣ ଶୁଣ ଶୁଣ, ଆଗେ ସବୁ ଯୋଡା ହେଲେ କଣ, ଏବେ ସିନା ନ୍ୟୁଜ ରେ ସବୁ ପଳେଇ ଆସୁଛି, ସେତେବେଳେ ନ୍ୟୁଜ ନଥିଲା, ରେଡିଓ ନଥିଲା। ତ ସେତେବେଳେ ସବୁ କଣ ଗାଁରେ ସବୁ ବାଜା ବଜେଇ କରୁଥିଲେ। ନାଗରା ବାଜିଲା, ସବୁ ବାଜିଲା। କଣ ହେଲା? ସକାଳୁ ସକାଳୁ ପ୍ରତ୍ୟୁଷ ପାହାନ୍ତିଆରୁ ଘୋଷଣା କରାଗଲା, ମଗଧ ସମ୍ରାଟ ଅଶୋକ ଏ ଯୁଦ୍ଧର ବିଭୀଷିକା ଦେଖି ଅତ୍ୟନ୍ତ ମର୍ମାହତ। ଏ ନରହତ୍ୟାକୁ ସେ ଆଜିଠାରୁ ବନ୍ଦ କରିବାକୁ ନିଷ୍ପତ୍ତି କଲେ। ହେଲା, ପୁରା। କେବଳ ଆଜି ନୁହେଁ, ଭବିଷ୍ୟତରେ ମଧ୍ୟ ସମ୍ରାଟ ଅଶୋକ ଆଉ ଯୁଦ୍ଧ କରିବେ ନାହିଁ। ସେ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। ତ ଏମିତି ଚାଲ। ତ ପ୍ରାୟ ପୁରୁଷ ଶୂନ୍ୟ କଳିଙ୍ଗ ରାଜ୍ୟ ବକ୍ଷରେ ସ୍ତବ୍ଧତା। ଯୋଦ୍ଧା ବେଶରେ ଅସଂଖ୍ୟ ମୃତ ଓ ଆହତ ସୈନିକଙ୍କ ମଧ୍ୟରେ ଏ ଉଜ୍ଜଳ ମୂର୍ତ୍ତି କିଏ? ତ ଧଉଳିର ଜଙ୍ଗଲ ଭିତରେ ମଗଧ ସେନାପତିଙ୍କ ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଛି ରାଜେଶ୍ୱରୀ। ଯିଏ ରାଜଜେମା, ସେ କଣ କରୁଛନ୍ତି? ମଗଧର ଯିଏ ସେନାପତି, ତାଙ୍କ ସହିତ ଲଢେଇ କରିକି ସେ କଣ କରୁଛନ୍ତି? ମୃତ୍ୟୁବରଣ କରିଛନ୍ତି। ହେଲା, ତମ ବହିରେ ଯାହା ଲେଖା ଅଛି ସେଟା। ମୁଁ ଗୋଟେ ଛୋଟିଆ ବହିରୁ ପଢୁଥିଲି। ଆମର ଶିଶୁ ମନ୍ଦିରର ରାଜଜେମା ଯିଏ, ଆମର ରାଜେଶ୍ୱରୀ ଦେବୀ, ସେ କଣ କରିଥିଲେ? ଏମିତି ଏକା ମାନେ କଳି ମଗଧ ଅଶୋକ ସମ୍ରାଟ କଣ କରୁଛନ୍ତି? ମଗଧ ରାଜା ଯିଏ, ସେ ଚାଲି ଆସିଥିଲେ କୋଉଠିକି? ଆମର କଳିଙ୍ଗ ରାଜପ୍ରସାଦକୁ। ଯେତେବେଳେ ସେ ଆସିଛନ୍ତି, ତାଙ୍କର ହସ୍ତି ହାତୀ ଧରିକି ତାଙ୍କୁ କଣ କରୁଛନ୍ତି? ପୁରା ରାଜମହଲର ମାନେ ଦ୍ୱାର ଭାଙ୍ଗିକି ଯାଇଛନ୍ତି। ସେଇ ସମୟରେ ରାଜେଶ୍ୱରୀ ଦେବୀ କଣ କରୁଛନ୍ତି? ନିଜେ ଅସ୍ତ୍ର ଧରିକି ଛିଡା ହେଇଛନ୍ତି ଆଉ ତାଙ୍କ ସହିତ ରଖିଛନ୍ତି ତାଙ୍କର, ହେଲା, ଝିଅ ପିଲା କେତେ ମାନେ ସୈନ୍ୟମାନେ ତାଙ୍କର ଯୋଉ, ହେଲା, ତାଙ୍କେ ଯେଉଁ ଯୋଉଭଳି ଯୋଦ୍ଧା ଥିଲେ, ନାରୀ ଯୋଦ୍ଧା, ସେଇଭଳି ନାରୀମାନଙ୍କୁ ସେ ରଖିଛନ୍ତି ଆଉ ସମସ୍ତେ ଅସ୍ତ୍ର ଧରିଛନ୍ତି। ଆଉ ଯେତେବେଳେ ଦେଖିଛନ୍ତି ସେ କିଏ, ସେ ଅଶୋକଙ୍କୁ, ସେ ସମୟରେ କଣ କହିଛନ୍ତି ସେ? ହେଲା, "ଏଇ ଦେଖ ସେଇ ଚଣ୍ଡାଳ ଅଶୋକ, ତମ ମଥାରୁ ସିନ୍ଦୁର ପୋଛି ଦେଇଛନ୍ତି।" ମାନେ ସେ ପୁରା କିଏ? ରାଜେଶ୍ୱରୀ ଦେବୀ କହିଛନ୍ତି, "ଏଇ ଦେଖ ସେଇ ଚଣ୍ଡାଳ ଅଶୋକ, ତମ ମଥାରୁ ସିନ୍ଦୁର ପୋଛି ଦେଇଛନ୍ତି। ଭଉଣୀମାନେ, ପାଖରେ ପାଇଲେ ବାଘ ପରି ପୁରା ଝାମ୍ପି ନବ।" ବୁଝୁଛ ନା? ହେଲେ ତ ତାଙ୍କର ଯିଏ ସାଙ୍ଗରେ ଥିଲେ, କହିଲେ, ଯିଏ ବି ପାଇବ ପାଖରେ, ତାଙ୍କୁ ପୁରା ବାଘ ପରି ଝାମ୍ପି ନବ। ତାପରେ ଲଢେଇ ହେଇଛି କାହାର ତାଙ୍କ ସହିତ। ପରବର୍ତ୍ତୀ ସମୟରେ ଇଏ ଯୋଉ ରାଜେଶ୍ୱରୀ ଦେବୀ ମୃତ୍ୟୁବରଣ ତ କରିଛନ୍ତି ଆଉ ସିଏ କିନ୍ତୁ ଆଶ୍ଚର୍ଯ୍ୟ। କିଏ? ଅଶୋକ। ଆରେ, କେମିତି ଏ ରାଜ୍ୟ, କେମିତି ଏହାର ଦେଶଭକ୍ତି ଏ ଲୋକଙ୍କର! ସାଧାରଣ ପ୍ରଜା ଲଢେଇ କରୁଛନ୍ତି କରୁଛନ୍ତି, ନାରୀମାନେ ମଧ୍ୟ ଏଠି କଣ ଅସ୍ତ୍ର ଧରି ଆସିକି କଣ କରୁଛନ୍ତି? ହାରିବାକୁ ନାରାଜ। ସମସ୍ତେ ପୁରୁଷ ଶୂନ୍ୟ ହେଇଗଲାଣି ଏ କଳିଙ୍ଗ, କିନ୍ତୁ ଏଠି ନାରୀମାନେ ମଧ୍ୟ ଆସି ଯୁଦ୍ଧ କରୁଛନ୍ତି। କେମିତି ଏ ଭଲ ପାଇବା, କେମିତି ଏ ଜାତୀୟତା ଏମାନଙ୍କ ଭିତରେ! ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ଏମିତି କଣ ଦେଶକୁ ଭଲ ପାଇବା କେବେ ହେଇପାରେ, ସମ୍ଭବ ହେଇପାରେ? ତ ସେ ପୁରା କଣ କରୁଛନ୍ତି? ମାନେ ପରିବର୍ତ୍ତନ ହେଇଯାଇଛି, ବୁଝୁଛନ୍ତି? ତ ତାଙ୍କ ଭିତରେ କଣ ଅଛି? ପରିବର୍ତ୍ତନ ଆସିଛି। ଆଉ ସେ ଚାହିଁନାହାନ୍ତି ଯୁଦ୍ଧ ଆଉ ରକ୍ତପାତ, ଏଇଭଳି ସବୁ ଚାହିଁନାହାନ୍ତି। ହେଲା, ତ ସ୍ତମ୍ଭୀଭୂତ ଯୋଉ ବର୍ତ୍ତମାନ ସେଇ କାହାଣୀ, ସେଇଟା ମୁଁ ସେଇଭଳି ପଢୁଥିଲି। କିନ୍ତୁ ତମ ବହିରେ ଏଠି କଣ ଦେଇଛି କହିଲ? ଯୋଦ୍ଧାବେଶରେ ଅସଂଖ୍ୟ ମୃତ ଆହତ ସୈନ୍ୟଙ୍କ ମଧ୍ୟରେ ଉଜ୍ଜଳ ମୂର୍ତ୍ତି କିଏ ଥିଲେ? ହେଲା, ତ ଧଉଳିର କଳିଙ୍ଗ ମାନେ ଧଉଳିର ଜଙ୍ଗଲ ଭିତରେ ମଗଧର, ଏଠି ତମର ଯାହା ଲେଖା ଅଛି ମୁଁ କରିକି ସେଠି, ମଗଧର ଯୋଉ ସେନାପତି ଯିଏ ଥିଲେ, ତାଙ୍କ ସହିତ ଲଢେଇ କରିକି ଆମର ପ୍ରଚଣ୍ଡ ଯୋଉ ଘମାଘୋଟ ଯୁଦ୍ଧ ହେଇଥିଲା, ସେଇଠି ଆମର ରାଜେଶ୍ୱରୀ ମୃତ୍ୟୁବରଣ କରିଛନ୍ତି। ହେଲା, ଏଇଭଳି ଭାବେ। ତାପରେ କଣ ହେଇଛି? ସ୍ତମ୍ଭୀଭୂତ ଅଙ୍ଗଦ ସମ୍ମୁଖରେ ପୁଣି ଏହି ଦୀର୍ଘ ଦେହୀ, ବୁଝୁଛ ତ? ଆଉ ଥରେ ଆସିଲେ ସେଇ ଦୀର୍ଘ ଦେହୀ। ବର୍ତ୍ତମାନ ଅଙ୍ଗଦ ସେ କଣ କରୁଛନ୍ତି? ଅତ୍ୟନ୍ତ ମାନେ ଅତ୍ୟନ୍ତ ସାହସ ସଞ୍ଚୟ କରିକି ଅଙ୍ଗଦ ପଚାରୁଛନ୍ତି, କିନ୍ତୁ ଇତିହାସରେ ୟାଙ୍କର ନାଁ ନାହିଁ କାହିଁକି? କିନ୍ତୁ ଇତିହାସରେ ୟାଙ୍କର ନାଁ ନାହିଁ କାହିଁକି? ତାପରେ ସେତେବେଳେ କହୁଛନ୍ତି, ତମେ କଣ ଜାଣ? ଆପଣ ଜାଣୁନାହିଁ, ଇତିହାସ ବାରମ୍ବାର ପ୍ରମାଣ କରି ଦେଇଛି ଯେ ରାଜନୈତିକ ବ୍ରହ୍ମାସ୍ତ୍ର ହେଉଛି। ତ ସେଇ ସମୟରେ ଯିଏ ଆମର କିଏ, ଦୀର୍ଘଦେହୀ ପୁରୁଷ, ହେଲା, ସେ କହିଛନ୍ତି କଣ ନା, ତମେ କଣ ଜାଣ ନାହିଁ, ଇତିହାସ ବାରମ୍ବାର ପ୍ରମାଣ କରିଦେଇଛି ଯେ ରାଜନୀତି ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ଏଠି ଯେତେ ରାଜନୀତି ଚାଲିଛି, ତାର ବ୍ରହ୍ମାସ୍ତ୍ର ହେଉଛି କଣ? ଷଡ଼ଯନ୍ତ୍ର। ସମସ୍ତ ରାଜନୀତି ଯେତେବେଳେ ବହୁତ ବଡ଼ ପରିମାଣରେ ମାନେ ଖେଳ ହୁଏ, ତ ସେତେବେଳେ କଣ ହୁଏ? ଷଡ଼ଯନ୍ତ୍ର କରିକି ଲୋକଙ୍କୁ ଫସାନ୍ତି। ସେ ରାଜନୀତି ଛନ୍ଦ ପାଶରେ ଲୋକଙ୍କୁ ପକାଇ ହନ୍ତସନ୍ତ କରନ୍ତି। ତ ସେଇ ସମୟରେ ଦୀର୍ଘଦେହୀ ପୁରୁଷ, ତମେ କଣ ଜାଣ ନାହିଁ, ହେଲା, ଏଠି ରାଜନୀତିର ମାନେ ବ୍ରହ୍ମାସ୍ତ୍ର ହଉଛି ଷଡ଼ଯନ୍ତ୍ର। ତୁମେ ଖୁବ ବଡ ବୀର ହୋଇଥାଇପାର, କିନ୍ତୁ ଯଦି ସାମ୍ରାଜ୍ୟ ସ୍ଥାପନ କରିପାର ନାହିଁ, ହେଲା, କରିପାରି ନାହଁ, ତେବେ ଇତିହାସ ତୁମ ନାମ ଉଚ୍ଚ ସ୍ୱରରେ ପ୍ରଚାର କରିପାରିବ ନାହିଁ। ସାମ୍ରାଜ୍ୟ ରକ୍ଷା କରିବା ପାଇଁ ଅଥବା ବିସ୍ତାର କରିବା ପାଇଁ ତୁମକୁ ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର କରିବାକୁ ହେବ। ଆଉ କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା ତ ତାହା କରିପାରିନାହାନ୍ତି। ଇତିହାସ କାହା ନାଁ ରହୁଥିଲା? ଯିଏ ଗୋଟେ ରାଜ୍ୟ ପରେ ରାଜ୍ୟ ଜୟ କରୁଥିଲା, ତା ନାଁ ଇତିହାସ ରହୁଥିଲା। ଯିଏ ପୁରା ଦୁର୍ଦ୍ଦାନ୍ତ ଦୁଷ୍ଟ, ତା ନାଁ ରହୁଥିଲା। ତ ପୁରା ଯଦି ଭଲ ହବୁ, ତୋ ନାଁ ଇତିହାସରେ ଲେଖା ହଉଥିଲା। ଯିଏ ଷଡ଼ଯନ୍ତ୍ର କରିପାରିଛି, କୁଟିଳ ଚକ୍ରାନ୍ତ କରିପାରିଛି, ସେମାନଙ୍କ ବିଷୟରେ ଉଲ୍ଲେଖ ହଉଥିଲା। କିନ୍ତୁ କଳିଙ୍ଗର ରାଜା ଆଉ ତାଙ୍କ କନ୍ୟା ଯିଏ ରାଜେଶ୍ୱରୀ ଦେବୀ, ସେଇ ରାଜନୀତିର ଷଡ଼ଯନ୍ତ୍ରର ମାନେ ଯୋଉ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିନାହାନ୍ତି, ରାଜ୍ୟ ପରେ ରାଜ୍ୟ ଜୟ କରିନାହାନ୍ତି, କଳିଙ୍ଗରେ ହିଁ ସୀମିତ ରହିଛନ୍ତି। ତ ସେଇଥିପାଇଁ ଇତିହାସରେ ତାଙ୍କ ନାଁ କଣ ସ୍ଥାନ ନାହିଁ ବୋଲି ସେ ତାଙ୍କ ପ୍ରଶ୍ନର ଉତ୍ତର ଏଭଳି ମିଳୁଛି। କିଏ ସେଇ ଦିଗ ଦେଇ ପୁରୁଷ ଜଣାଉଛନ୍ତି। ସେ ଦ୍ରୁତ ପଛକୁ ଫେରି ଚାହିଁବାକୁ ଲାଗିଲେ। ହେଲା, ତାପରେ ପଛକୁ ମାନେ ଯେତେବେଳେ ଫେରି ଚାହିଁବାକୁ ଲାଗିଲେ, ଆପଣ କଣ? ଆପଣ ଇତିହାସ ପୁରୁଷ? ଆପଣ ଇତିହାସ ପୁରୁଷ? ମାନେ ପ୍ରଶ୍ନ କରୁଛନ୍ତି, ଆପଣ କିଏ? ଆପଣ କଣ ଇତିହାସ ପୁରୁଷ? ମାନେ ଇତିହାସ ବିଷୟରେ ମୁଁ ଗବେଷଣା କରିବାକୁ ଆସିଥିଲି ଆଉ ଏଠି ମୁଁ କିଛି ଜାଣିନି। ତ ଆପଣ ମୋ ସେଇ ଇତିହାସ ବିଷୟରେ କିଛି ଜଣାନି। ତ ଆପଣ କଣ ଇତିହାସ ପୁରୁଷ ବୋଲି ସେ ପ୍ରଶ୍ନ କରୁଛନ୍ତି। ତାପରେ ସେ କଣ କରୁଛନ୍ତି? ଅଙ୍ଗଦ କହିଲେ ଏ ସବୁ ଜିନିଷ ଭାବୁଛନ୍ତି। ଯେ ସବୁ ଜାଗା ଥିଲା। କଣ ସବୁ ଥିଲା। ତାପରେ ଆଖି ଖୋଲିଲେ, ବୁଝୁଛ? ଆଖି ଖୋଲିଛନ୍ତି, ରାତି ଶେଷ ହେଇ ଆସୁଛି। ମାନେ ସନ୍ଧ୍ୟାରୁ ବର୍ତ୍ତମାନ କଣ ହେଇଲାଣି? ରାତି ଶେଷ ହେଇ ପାହାନ୍ତି ହେଇଗଲା। ଶାନ୍ତି ସ୍ତୂପ ଉପରେ ଆକାଶରେ କେବଳ ଗୋଟିଏ ତାରା ଉଜ୍ଜଳ ହେଇକି ଦେଖାଯାଉଛି। ମାନେ ଏସବୁ ଯାହା ଦେଖିଥିଲେ ସବୁ ସ୍ୱପ୍ନ, ବୁଝିଲ ନା? ମାନେ ସ୍ୱପ୍ନ ଭିତରେ ସେ ଇତିହାସ ରହସ୍ୟ ଖୋଲିଛନ୍ତି, ବୁଝୁଛ ନା? ଏମିତି ଭାବନା ଭିତରେ ମାନେ ଏତେ ଭାବ ବିହ୍ୱଳ ହେଇଥିଲେ, ଇତିହାସ ବିଷୟରେ ଗବେଷଣା କରି କରି ଟୋଟାଲ ପୁରା ସ୍ୱପ୍ନଟା ଇତିହାସ ମାନେ କାହାକୁ। ତ ଠିକ ଅଛି, ବର୍ତ୍ତମାନ ବଢ଼ିଆ ସୁନ୍ଦର ଗପଟି ସରିଛି। ଆମେ କୋଉଦିନ ଦେଖିକି ଯଦି ସମୟ ହବ ହେଲେ, ତାହେଲେ ଆକୁ ଅଭିନୟ କଲେ ବହୁତ ବଢ଼ିଆ ହେଲା। ଫିଲ୍ମରେ ଯେମିତି କରାହେଉଛି ସେଭଳି କଲେ ହେଲା। ତେଣୁ ସମାପ୍ତ ହେଉଛି। ଠିକ ଅଛି, ଯିବା।